ସମସ୍ତେ ଆଜିକାଲି ଲିଙ୍ଗ ଛୋଟ ଛୋଟ ଶିବଙ୍କର ରଖୁଛନ୍ତି ଘରେ। ବହୁତ ଜାଗାରେ ମୁଁ ଶୁଣିଛି ଲିଙ୍ଗ ରଖିବା କଥା ନୁହଁ। ବଡ଼ ବଡ଼ ଜନ୍ତୁ ଦୁଇଟା ଆସିଲେ କୁକୁର ଟାଇପ୍ର ପଢ଼ିଛନ୍ତି ପୁରା ହାତେ ହାତେ ଜିଭ କାଢ଼ିଛନ୍ତି। ସିଏ ମୋଠୁ ପାଦ ଆଳୁ ଚାଟି ନେଲା କିରି ମୋ ଉପରକୁ ହାଲୁ ହାଲୁ କରି ଲାଗୁଛି। ହେ କେଦାରନାଥ ରଖଲି ମୁଁ ଉପରୁ ପୁରା ମୁହଁ କରିଦେଇଛି। ତାଦେହରେ ମୋ ପ୍ରାଣ ଗଲା ବି ମୁଁ ଆଉ ଉପରୁ ରହିଛି ହାତ ପାଦ। ନର୍ମାଲ ଲୋକ ଯାଇକିରି ଲିଙ୍ଗକୁ ଛୁଇଁ ପାରିବେ ନା ଛୁଇଁ ପାରିବେ? ବଡ଼ କଷ୍ଟରେ ଆଗା ସେ ପାହାଡ଼ରୁ ଉଠି ଆସିଲି। ଖାଦ ପୁରାଟେ ମୋ ହାତରେ ଆସୁଛି ସେ ପାହାଡ଼ରୁ। ସ୍ତ୍ରୀ ଲୋକଙ୍କର ମାସିକ ପ୍ରୋବ୍ଲେମଟା ହୁଏ, ଏ ସମୟରେ କେତେ ଦିନ ଯାଏ ପୂଜା କରିବେ? ଯୋଉ ଆମ ଦିକେ ହାଲିଆ କି ଅଳସ କିଛି ଲାଗିଲାନି। ଏପଟେ ମନ୍ଦାକିନୀ ନଦୀ ଚାଲିଛି, ଏପଟେ ପାହାଡ଼ଟା ଯଦି ଖସିଗଲେ ହାଡ଼ ମିଳିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କର ଶୋ ବାଉଣ୍ଡ ଟୁ नो ୱିଥ୍ ଦୀପକକୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ବରିଷ୍ଠ ଅମରେଶ୍ୱର ମନ୍ଦିରଙ୍କର ପୂଜାରୀ। ସେ ତାଙ୍କ ଲାଇଫ ଷ୍ଟୋରି ଉପରେ ଆଉ ଠାକୁରଙ୍କର ପ୍ରତି ତାଙ୍କର କେତେ ଆଗ୍ରହ, ଠାକୁର ତାଙ୍କ ପ୍ରତି କେତେ ଆଗ୍ରହ ରଖିଛନ୍ତି ସେ ଉପରେ କିଛି କହିବେ, ଆଉ ଠାକୁରଙ୍କର ଆକସ୍ମିକ ଘଟଣା ବିଷୟରେ। ନନା ନମସ୍କାର। ନମସ୍କାର। ଆଉ ଭଲ ଅଛନ୍ତି? ହଁ, କେଦାରନାଥ ଯିବା ମଝିରେ ଗୋଟେ କୁକୁର ଟାଇପର ଗୋଟେ ଜୀବ ଗୋଟେ ବଡ଼ ବଡ଼ ହେଇଛନ୍ତି, ପ୍ରାୟ ମୋର ପ୍ରାୟ ଛାତି ଉଞ୍ଚା ହେଇଛନ୍ତି। ଦିଟା ବାହାରିଲେ ପ୍ରାୟ ଜୀବ ଯାକ ପ୍ରାୟ ଗୋଟେ ଚାଖଣ୍ଡିକି ହାତ ଲମ୍ବାରେ ନାଲ ଜୀବ ଯାକ ରଙ୍ଗ ରଙ୍ଗ ରାସ୍ତା ମଝିରେ। ହଁ, ସେମାନଙ୍କୁ ଦେଖିକି ମୋର ପୁରା ଭୟଭୀତ ହେଇଯାଇଛି। ଏତେ ମୋର ଦେହରୁ ଝାଳ ଫାଳ ବାହାରି ମୁଁ ପ୍ରାୟ ଡରି ଯାଇଛି। ସେ ଦଦା ଡରରେ ଲାଗୁଛି। ସିଏ ପଛରେ ରହି 10-20 ହାତ ଶୁଣିବୁ ନାହିଁ। ଓହୋ, ସେ ଦଦା। ଆଜ୍ଞା। ମୁଁ ଦଦା ମୋ ପ୍ରାଣ ପଡ଼ିଲା, ଦେଖେ କେଡ଼େ କେଡ଼େ ଜନ୍ତୁ ଯାକ ଆସିଛନ୍ତି। ଆକୁ ଦେଖି ମୋ ପ୍ରାଣ ପଳାଣି। ଦଦା ଡାକି ପଛକୁ ଯାଇପାରୁନି କି ଆଗକୁ ଯାଇପାରୁନି। ସେ ଜନ୍ତୁ ଦେଖି ଜନ୍ତୁ ଯାକ ମୋ ପାଖକୁ ଦହଡ଼ି ପଳେଇ ଆସୁଛନ୍ତି। ପଳେଇ ଆସିବାରେ ମୋର ପୁରା ତାଟ ଖାଏ, ମୋର ଆଉ ହୋସ ନାହିଁ। ସେ ସମୟରେ ବି ମୋର ଆଉ ହୋସ ନାହିଁ। ଏମିତି ଜନ୍ତୁ ଯାକ ପାଖକୁ ପଳେଇନି, ଆଉ ଉପାୟ କିଛି ନାହିଁ। ସେଠୁ ହେ କେଦାରନାଥ ରଖଲି ମୁଁ ଉପରୁ ପୁରା ମୁହଁ କରିଦେଇଛି। ଉପରୁ ରଖିଦି ହେ କେଦାରନାଥ ମୋ ପ୍ରାଣ ଗଲା ବି ମୁଁ ଆଉ ଉପରୁ ରହିଛି ହାତ ପାଦ ଟେକି। ସେ ବଡ଼ ବଡ଼ ଜନ୍ତୁ ଦୁଇଟା ଆସିଲେ କୁକୁର ଟାଇପ୍ର ପଢ଼ିଛନ୍ତି ପୁରା ହାତେ ହାତେ ଜିଭ କାଢ଼ିଛନ୍ତି। ସେ ମୋଠୁ ପାଦ ଆଳୁ ଚାଟି ନେଲା କିରି ମୋ ଉପରକୁ ମତେ ହାଲୁ ହାଲୁ କରି ଲାଗୁଛି। ଆପଣ ଆଉ ତଳୁକୁ ଅନେଇ ନାହାନ୍ତି? ଅନେଇବି କଣ, ଝାଳ ଫାଳ ବୋହି ମୁଁ ତ ପୁରା ବେହୋସ ହେଲା କିରି ହେଇଛି। ଆଉ କି ଅନେଇବି ଆଉ ମୋ? ଆଜ୍ଞା। ସେ ଭଗବାନ ବି ଆଉ କେଦାରନାଥ ଆଉ ଡାକି ପାରୁନି। ସେ ଚାଟିଆ ଭିତରେ ମୁଁ ଟିକେ ଖାଇଦେଲେ ମତେ ଖଡ଼ା ଖାଇଲା ବି। ଏମିତି କେତେ ସମୟ ଗୋଟେ ଚାଟିଆ ପରେ ଗୋଟେ ଠାକୁରଙ୍କୁ ଡାକୁଛନ୍ତି ସେ ସମୟ? ନାଇଁ, କି ଡାକା ଡାକି ହଉଛି ଉପରକୁ ଡ୍ରାଗ କରି ମୁଁ ସିଧା ରହିଛି। ଆଉ ଆଗେ ଯାହା ଡାକିଛି ଫାଷ୍ଟ ଡାକା ଏ କେଦାରନାଥ ରଖଲି କହି ଡାକି ଦେଇ ସେତିକି ଅନେଇକି ଅଛି। ସେ ଚାଟିଆ ଫଳେ ଗୋଟେ ମିନିଟ 2 ମିନିଟ ଚାଟିଆ ଫଳରେ ତାପରେ ଆଉ ଚଟା ଯେତେବେଳେ ବନ୍ଦ ହେଲା, ଆସ୍ତେ ଆସ୍ତେ ବନେଇଲା ବେଳକୁ ଆଉ କିଛି ନାହିଁ। ତାକୁ ସେ ଦାଦା ସିଧି ମୋ ପାଖକୁ ନଗଦ ପାଖାପାଖି ହେଇଗଲେ, ମୋ ପାଖକୁ ପଳେଇ ଆସିଲେ। କହିଲା କଣ ହେଲା ଠିଆ ହେଇଛୁ ଏଠି? ମୁଁ ସେ କଥା କହନା, ଆଉ ବିରାଟ ବିରାଟ ଜନ୍ତୁ ଆଉ ତତେ ଡାକୁଛି, ତୁ ଶୁଣିବାକୁ ନାହିଁ? ମୋର ଦେଖୁନୁ କି ଝାଳ ନାଳ ହେଇକିରି ମୁଁ ଆଗରେ ବରଫ ଯୋଉଠି ସେଇଠି ପୁରା ଝାଳ ହେଇକିରି ମୁଁ ଆଗରେ ଆଲିଜିଆ ହେଇକିରି ଅଛି ଚୋଟା ଭିତରେ। ମୋ ଦେହରେ ଆଉ ପ୍ରାଣ ନାହିଁ। ସେ ଆସିଲା ଗଲା ଏମିତି କୁଆଡ଼େ କାହିଁ ଜନ୍ତୁ କାହିଁ? ସିଏ ମତେ ପଚାରିଲା। ମୁଁ ଦେଖୁନୁ କୁଆଡ଼େ ଅଛି ପରା, ମୁଁ ଦେଖିବାକୁ ମୋର ପ୍ରାଣ ଆସୁନି। ମତେ ଯାହା ଭୟ ଚା କେମିତି ବେଗି ଚା ଏଠୁ ପଳେଇବା କେମିତି ଜଞ୍ଜଳ ଉପରକୁ ରାସ୍ତାକୁ ପଳେଇବା ଚା ଲୋକଙ୍କ ପାଖକୁ। କହିଲା ହଉ ଚା ଚା କିଛି ହବନି ଚା, ଭଗବାନ ସବୁ ଯାଉଛନ୍ତି କଣ ହେଇଯିବ। ସେ ଟିକେ ମତେ ହେଲ୍ପ ଦେଲା, ବଳ ଦେଲା। ଆସ୍ତେ ଆସ୍ତେ ଚଢିକିରି ଉପରକୁ ଗଲୁ। ଉପରୁ ଯାଇକିରି ଆସ୍ତେ ଆସ୍ତେ ଆଉଥରେ ରୋଡରେ ଟିକେ ଚାଲିଗଲୁ। ମୁଲି ଆହୁରି କେତେ ବାଟ? ମୁଲି ଆଉ ଲୋକମାନେ ସିଆଡ଼େ ଆସୁଛନ୍ତି ମନ୍ଦିର ଦର୍ଶନ କରି। ମୁଲି ଆଜ୍ଞା ଆଉ କେଦାରନାଥ କେତେ ବାଟ ଅଛି? ନା ହେଇଟି ପାଖଟା। କିଏ ଆଉ ଦୂର ବୋଲି କହୁନାହାନ୍ତି, କାହିଁକି ନା କିଏ ଯିବନି କାଳେ ବୋଲି ସେଥିପାଇଁ ଦୂର ଅଛି। କି ଏତିକି ଆହୁରି 2 ମାଇଲ 3 ମାଇଲ 2-3 କିଲୋମିଟର। ହଁ ନାଇଁ ନାଇଁ, ଅନ୍ୟ ଲୋକମାନେ ଯିଏ ଯାଉଛି ଦର୍ଶନକୁ ଆଉ 2-3 4 କିଲୋମିଟର ବୋଲି ଆଉ କିଏ କହୁନାହାନ୍ତି। ହେଇଠି ପାଖରେ ଯାଉନାହାନ୍ତି। ଏମିତି ଆଉ ସବୁ ବଳ ଦଉଛନ୍ତି ସିନା, କିଏ ଆଉ ଦୂର ବୋଲି କହିବାକୁ ନାହିଁ। ଏମିତି ଆଉ 2 କିଲୋମିଟର ମୁଁ ଚାଲିଗଲୁ। ଆଉ ସିନ୍ଧିଆ ଅଣତାଡ଼ିଆ ହେଇକି ପାହାଡ଼କୁ ଉଠିକି ଚାଲିଗଲୁ। ଚାଲିଗଲା ବେଳେ ମୁଁ ଆଉ ଯାଇପାରିବି।
दादा ଏଇଠୁ ମୋ ଯାତ୍ରା ବନ୍ଦ କେଦାରନାଥ ପ୍ରସାଦ ଟିକେ ମିଳିଯାନ୍ତା କିନ୍ତୁ ମହାଶି କେଦାରନାଥ ଦୟାରୁ ମୁଁ ଏଇଠୁ ପଳାଏ ଚାରି ଆଉଥରେ ବଳ ଦେଲା ନେଇକିରି ଆଉ ଅଣରାସ୍ତା ନ ଯାଇକିରି ଭୟ ଟିକେ ହେଲା ରୋଡରେ ଚାଲିଗଲୁ ସେ ପଛରେ ଏମିତି 20 ହାତ ଦୂରରେ ଥାଇ ମୁଁ ଆଗେ ଆଗେ ଚାଲିଥାଏ ମତେ ବେଶୀ ନିଷ୍କାତିଆ ଲାଗିଲାନି ପୁରା ଝାଳ ଫାଳ ହେଇକିରି ମୋର ଗୋଟେ ଆଉ ପୁରା ଗୋଡ଼ ହାତ ଆଉ ଉଠୁନି କହିଲା ମତେ ଏତେ କଷ୍ଟ ହେଲାଣି ହେ କେଦାରନାଥ ବୋଲି କହିକିରି ମୁଁ ଗୋଟେ ଏତେ ନିଷ୍କାତିଆ ହେଇକିରି ମୁଁ ଯାଇକିରି ଗୋଟେ ପାହାଡ଼ଟା ଉପରେ ବାଡ଼େଇ ହେଇକିରି ବଡ଼ ପଥରଟା ଗୋଟେ ସବୁ ତ ପାହାଡ଼ ଜାଗା ନା ସେ ତଳେ ଝରଣାରେ ବହୁଛି ସେ ପାଣି ବି ଝରଣା ପାଣି ମୁଁ ପିଇନି ଆଲିଜିଆ ହେଇ ପୁରା ଯାଇକିରି ପଡ଼ିଯାଇଛି ମାନେ ମନ୍ଦିର ପାଖାପାଖି ନା ଆଉ ଅଛି ଅଛି ଆହୁରି କେତେ ବାଟ ପଡ଼ିଯାଇଛି ହେ କେଦାରନାଥର ଖୋଲି କହିକିରି ମୁଁ ଏଇଠୁ ପ୍ରସାଦ ଟିକେ ମିଳିଯାଉ ପଳେଇଲି କହି ଯାଇ ପଡ଼ିଯାଇଛି ସରି ଆପଣଙ୍କର ପଡ଼କାଷ୍ଟ ଦେଖିବାର ଫ୍ଲୋ ବ୍ରେକ୍ କରିଦେଲି କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ଦିସ୍ ଇଜ୍ ଦୀପକ କୁମାର ସ୍ୱାଇଁ ଏଜ୍ ଏ ହୋଷ୍ଟ ମୁଁ ନୂଆରେ ପଡ଼କାଷ୍ଟ ଚାଲୁ କରିଛି ପ୍ଲିଜ୍ ଆପଣଙ୍କର ବହୁତ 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 ସପୋର୍ଟ ଦରକାର ଅଛି ମୋତେ କାରଣ ଗୋଟେ ପଡ଼କାଷ୍ଟ ତିଆରି କରିବାକୁ ଗଲେ ବହୁତ ପରିଶ୍ରମ ଲାଗୁଛି ତେଣୁ ଆପଣମାନେ ପ୍ରବଳ ମାତ୍ରାରେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏତେ ମାତ୍ରାରେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯେ ଆମେ ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ ନଲେଜ୍ ପର୍ସନର ଗେଷ୍ଟକୁ ଆମନ୍ତ୍ରିତ କରିପାରିବୁ ଆଣ୍ଡ ପଡ଼କାଷ୍ଟ ଟପ୍ ନଚ୍ ହେବ ପ୍ଲିଜ୍ ସପୋର୍ଟ ଅସ୍ ଏନ୍ଜୟ ଦ ଶୋ ବାଉଣ୍ଡ ଟୁ ନୋ ୱିଥ୍ ଦୀପକ ଆଣ୍ଡ ଏନ୍ଜୟ ୟୋର ସେଲ୍ଫ କିପ୍ ୱାଚିଂ ଆଣ୍ଡ ଷ୍ଟେ ୱିଥ୍ ଅସ୍ ସିଏ ମୋର ଆଉ 10-20 ହାତ ଯୋଉ ଦୂରରେ ଥିଲା ସେ ଦାଦା ବି ପଳେଇଲା କହିଲା ଏ କମ ପଦ୍ମ ଶୋଇଛୁ ମତେ ଘଡ଼ିକି ବସି ଲାଗିଲା ମୁଁ ତ ଆଲିଜି ହେଇ ପୁରା ପଳେଇ ଯାଉ ତା କଥା ମୁଁ ଶୁଣୁନି ସେ ସେମିତି ବସିଲା କହିଲା ହଁ ପିଲା ନବ ତ ଟିକେ ଆଲିଜିଆ ହେଇକି ଅଛି ଦେଖିବା ଆଉ ଟିକେ ଯାଉ କେତେ ସମୟ ଗଲା ପରେ ଆଉ ଥରେ ଉଠେଇଲା ମତେ କହିଲା ଉଠରେ ପଦ୍ମ ଯିବା ଡେରି ହେଲାଣି ଆସ୍ତେ ଆସ୍ତେ ମୁଁ ଟିକେ ଚେତା ଆସିଲି ଭିଡ଼ି ହେଇକିରି ମୁଁ ଏମିତି ବଡ଼ କଷ୍ଟରେ ଆଗା ସେ ପାହାଡ଼ରୁ ଉଠି ଆସିଲି ସେ ପଥରଟା ଉପରୁ ଆସ୍ତେ ଆସ୍ତେ ଉଠି ଆସିଲେ ବୋଲେ କ'ଣ କରୁ ଆଉ କ'ଣ ଯିବାରେ ମୋତେ ଭଲ ଲାଗୁନି କିଛି ନାହିଁ ମୁଁ ଆଉ ଯାଇପାରିନି କହିକିରି ମୁଁ ନିଷ୍କାତିଆ ହେଇ ପୁରା ଏମିତି ଆସିବା ଫଳରେ ଗୋଟେ ପ୍ରସାଦ ପୁଡ଼ାଟେ ମୋ ହାତରେ ଆସୁଛି ସେ ପାହାଡ଼ରୁ ସେ ପଥର ଉପରୁ ଗୋଟେ ପ୍ରସାଦ ପୁଡ଼ାଟା ଆସୁଛି ଆଚ୍ଛା ପୁଡ଼ାଟା କେମିତି ଆସୁଛି ସେ ପୁଡ଼ାଟା ଥିଲା ସେ ପାହାଡ଼ରେ କ'ଣ ହେଇଛି ମୋ ପ୍ରସାଦ ହାତ ଉପରେ ସେ ପ୍ରସାଦ ପୁଡ଼ାଟା ହାତ ପଡ଼ିଯାଇଛି ମୁଁ ହେଇ ଆସୁଛି ସେ ପ୍ରସାଦ ପୁଡ଼ାଟା ମୋ ହାତରେ ଆସୁଛି ଆସୁଛନ୍ତି ଆପଣ ନାଇଁ ଖସି ମୁଁ ଏମିତି ଠିଆ ହେଇକି ପୁରା ଜଷ୍ଟ ଏମିତି ପଡ଼ିଯାଇଛି ପୁରା ପଥରଟା ଉପରେ ହାତ ଏମିତି ରଖିକିରି ସିଏ ମତେ ଉଠିବା ଫଳରେ ମୁଁ ଆସ୍ତେ ଆସ୍ତେ ଆସୁଛି ଉଠିକିରି ଦେଇରି ନାଇଁରେ ମୁଁ ଆଉ ଯାଇପାରିନି କହି ତାକୁ ବଡ଼ କୁନ୍ଥରେ କହୁଛି କହିଲା ଆଉ କେତେ ବାଟରେ ସବୁ ପାଖେଇଲାଣି ଯିବା ତ କରିବା ନିହାତି କିନ୍ତୁ ବୋଲି ଦାଦା କ'ଣ ମୋ ହାତରେ ଗୋଟେ ପୁଡ଼ାଟେ ଅଛି ମହାପ୍ରଭୁ ପ୍ରସାଦ ମିଳିଆ ନେଉଛି କ'ଣ ହେଲା ନେଉଛି ସେ ପୁଡ଼ାଟା ଖୋଲା ବେଳକୁ ସବୁ ଆମର ଯେମିତି ସବୁ ଏଟା ସେ ଚଣା ଟାଇପ୍ର ସବୁ ଏମିତି ସବୁ ପ୍ରସାଦ ଦାହିରେ ଅଛି ବୋଧେ ମୁଁ ତାକୁ ଦେଖିଲି ଖୋଲିଲି ଘରେ ଏଇଟା କ'ଣ ପୁଡ଼ାଟା ପ୍ରସାଦ ପୁଡ଼ାଟା ନ ମିଳିଲା ରେ ଦାଦା ନା ଆଉ ଖାଇଦା ଯୋଉ ଯୋଉଟା ଆଣୁନୁ ନାଇଁରେ କି ବିଷ ଫିଷ ଥୋଇଥିବ କ'ଣ କରିଥିବ ଏଟା ଖାଇବାନି ଏଇଠି ପ୍ରସାଦ କିଏ ଆଣି ଥୋଇନି ଏଇଠି ଖାଇବାନି କରିବାନି ନା ଭଗବାନ ଦୟା ତୁ ଏତିକି ଯା ଭାବି ଭାବି ଆସିବାରୁ ଭଗବାନ ତୋ ପାଖକୁ ପ୍ରସାଦ ପୁଡ଼ା ତୁ ହାତେ ଦେଇନି ଖାଉନୁ ତୁ ନ ଖାଇଲ ଖାଲି ମୋ ହାତରୁ ଭିଡ଼ି ନେଇକିରି ସେ ଖାଇଲା ମୁଁ ତୁ ଖାଇଲୁ ଯଦି ମରୁ ହେଲେ ମୁଁ କାହିଁକି ଖାଇନି ଦେ ପ୍ରସାଦ କାଠୁ ଭିଡ଼ି ଆଣି ଯୋଡ଼େ ଯୋଡ଼େ ଖାଇଲୁ ସେ ତା ଯୋଡ଼େ ଯୋଡ଼େ ଖାଉ ଯାଉ କେଦାରନାଥ ଦୂଷିଗଲେ ମନ୍ଦିର ଦୂଷିଗଲା ମୋର ଆନନ୍ଦିତ ଲାଗିଲା ସେ ମନ୍ଦିର ଗଲୁ ଫେରି ସେ ପ୍ରସାଦ ସରିଗଲାଣି ସେତେବେଳୁ ଖାଇକିରି ମନ୍ଦିର ଭିତରକୁ ଆସ୍ତେ ଆସ୍ତେ ଗଲୁ ଆମେ ଗଲାବେଳୁ ଏମାନେ ଆହୁରି ଚାଲି ଚାଲି ଯାଇନାହାନ୍ତି ବୋଲେ ଆମେ ସର୍ଟକଟ୍ ରାସ୍ତାରେ ପଳେଇଲୁ ଆମେ ଗଲୁ ମନ୍ଦିର ଫନ୍ଦିର ସବୁ ଦର୍ଶନ କରି ଆମେ ଭୋଗ ଫୋଗ ଟିକେ ସାରାସାରି ଗଲୁ ଏମିତି ପ୍ରାୟ ଘଣ୍ଟାଟେ 1.5 ଘଣ୍ଟା ବସିଲୁ ବସିକି ଆମେ ଆଳିଆଳ ଶୁଣୁଛୁ ଏମାନେ ସବୁ ବାଲ୍ଟି ନାକେ ଧରିକିରି କିଏ ଢଳି କିଏ ତାହାକିରି ଗୋଡ଼ ହାତ ଏତା ହେଇ ସବୁ ଛଟକା ହେଇକି ଦେଖି ଯାଉଛନ୍ତି ବଡ଼ କଷ୍ଟରେ ସେମାନେ ପହଞ୍ଚିଲେ ବୋଲେ ଏବେ କ'ଣ ଆସୁଛ ସବୁ ଆଉ କକା ଦାଦା ମୁଁ ଏବେ କ'ଣ ଆସୁଛ
बोले अरे कौन करू आसु तो हमें कौन कौन बसछु ना कौन गोटे गोटे आसछु हालिया नाला बुढ़ा नु कौन करू तू सिना पिला नु आखिर बोले मुनु पिला मु तो आई पारिनी सी आउरिया दधा आउरिया आइला मु आई पारिनी मो कथा से 18 कहया ସେତେବେଳେ ଆପଣଙ୍କ ବୟସ କମ ଥିଲା ବହୁତ ୟଙ୍ଗ ହଁ। ଥିଲେ ଆଉ ଆପଣ तो मते 15 18 20 वर्ष 18 ଭିତରେ କେଦାରନାଥ ତାଙ୍କେ ସେମିତି ପୂଜା ବିଧି କଲି ସବୁ ପ୍ରସାଦ ସାରିଲୁ ଆସିଲୁ ଆଜ୍ଞା ଆସିକିରି ଆମେ ଆଉଥରେ ଗାଡ଼ିରେ ବସି ଗାଡ଼ିରେ ଆସିଲୁ ସେଇଠୁ କାହାକୁ ଜ୍ୱର କାହାକୁ କୋଉ ତା କଣ ଏମିତି ହେଲା ସବୁ ସେ ଫେରିକି ସବୁ ଆସିବା ଭିତରେ ଆମ ଦି ଜଣଙ୍କୁ ଆସିଲା ପର୍ଯ୍ୟନ୍ତ ଗାଁକୁ ଜ୍ୱର ନାହିଁ ଖାସ ନାହିଁ ନସମ ନାହିଁ କିଛି ନାହିଁ ସେ ଭଗବାନ ପ୍ରସାଦ ପଡ଼ିଲା ସେ ଭଗବାନ କି କରୁଣା ଆମ ଉପରେ ହେଲା ଦି ଜଣ ଯାକ ଆମ ଦିକେ ହାଲିଆ କି ଅଳସ କିଛି ଲାଗିଲାନି ତାଙ୍କ ପାଇଁ ଆମେ ମେଡିସିନ ସବୁ ଆଣିବାର ସବୁ କାମ ଆମେ କରିବାର ଦି ଜଣ ଯା ଆଉ ଅନ୍ୟ ସମସ୍ତେ ଆଣିକି କାଉ ଝାଡା ହାର କାଉ ତା ଜ୍ୱର ହାର କାଉ ତାହାର ସମସ୍ତେ କାହାକୁ ନ ହେଇକି ନାହିଁ ଆମ ଦି ଜଣ ଟୋଟାଲି କିଛି ହେଇନି କି ଆମେ ପରିଶ୍ରମ ହେଲେ ଜଣା ପଡିନି ଯୋଉ ମୁଁ ଯୋଉ ଗୋଡ ହାତ କାଟୁଥିଲା ବୋଲି କହୁଥିଲି ବିନ୍ଧା ଘୁରା ହଉଥିଲା ବୋଲି କହୁଥିଲି ଯୋଉ ଆମେ ଦି ଜଣ ଯା ସେଟା ସେମିତି ଭଲ ହେଲା ଆମର ଆଉ କିଛି ଲାଗିଲାନି ଏମିତି ଆସିକିରି ବଦ୍ରୀନାଥ ଆସିଲୁ ବଦ୍ରୀନାଥ ସେ ବସରୁ ଆଉଥରେ ଆମ ବସରେ ଚେଞ୍ଜ ହେଇକି ଆସିଲୁ କେଦାରନାଥ ହଁ କେଦାରନାଥରୁ କେଦାରନାଥ ବଦ୍ରୀନାଥ ଦେଇକିରି ଆସିକିରି ଆଉ ଥରେ ରିଟର୍ନ ହରଦ୍ୱାରକୁ ଆଉଥରେ ସେ ଗାଡି ଆସିଲା ହେରି ଆମକୁ ଛାଡ଼ିଦେଲା ସେଇଠୁ ଆସିଲୁ ଆମେ ଅଯୋଧ୍ୟାରେ ହେଇକିରି କାଶୀ ବିଶ୍ୱନାଥ ହେଇକିରି ଆଉ ସେଇ ପୁରୀ ଆସିକିରି ଜଗନ୍ନାଥ ଦର୍ଶନ କରି ଗାଁକୁ ଆମେ ଆସିଲୁ ଏମିତି ହେଇଥିଲା ଆପଣଙ୍କ ଘଟଣା ଆଉଥରେ ବୋଉଙ୍କର ଅସ୍ଥି ଧରିକିରି ମୋ ସ୍ତ୍ରୀ କି ଧରିକି ସେମିତି ଏମିତି ସବୁ ବଦ୍ରୀନାଥ କେଦାରନାଥ ଏମିତି ହେଇକି ସବୁ ଫାଷ୍ଟରୁ ଆମେ ଗୟା ଫୟା ହେଇକିରି ଏମିତି ହେଇକି ପିଣ୍ଡଦାନ କରିକି ଆଉଥରେ ବଦ୍ରୀନାଥ ଯାଇଥିଲୁ ଆଚ୍ଛା ପ୍ଲାନ୍ କରିକି ଯାଇଥିଲେ ଆଜ୍ଞା ବଦ୍ରୀନାଥରୁ ବୋଲି କେବେ ଯାଇନି ତ ସେ ହରଦ୍ୱାରରେ ସେ ରହିଛି ବୋଲି କହିଲା ବୋଲି ତୁ କେବେ ଏଠି ଯାଇନୁ ଏତିକି ବାଟ ଆସିଛୁ ଏ ତୁ ଯୋଉ ବରଫ ପଡୁଛି ଏତେ ପାହାଡ ଏମିତି ମୁଁ ଯିବିନି କରିନି ନାହିଁ କରୁଛୁ ପଇସା ଖର୍ଚ୍ଚ ହଉ ଟଙ୍କା 500 1000 ଖର୍ଚ୍ଚ ହବ ଯାଇକିରି ବୁଲିକି ଥରେ ଏ ପାଖକୁ ଆସିଛୁ ଆଉ ଆସିପାରୁନି ଜୀବନରେ କି ଏମିତି ଜାଗା ଦେଖିପାରୁନି ସେ କାଟିକିରି ମତେ ନାହିଁ ଗଲା ଜଣେ ଆଉଥରେ ଗୋଟେ ପୁଅ ପିଲାଟା ମୁଁ କହିଲି ଆମ ସାଥିରେ ଯାଇଥିଲା ସିଏ ରହିଗଲା ମୁଁ ମୋ ସ୍ତ୍ରୀ ନାହିଁ କରୁଛି ତୁ ଚା ନହେଲେ ମତେ ପଇସା ନ ଦେଇ ମୋ ଟିକେଟରେ ତୁ ଚା ସେ ତା ସ୍ତ୍ରୀ କଣ କହିଲା ସିଏ ନାହିଁ ଗଲା କହିଲା ମୁଁ ଯିବି ମୋ ସ୍ତ୍ରୀ କି ଆଉଥରେ ମୁଁ ବାରମ୍ବାର କହିଲି ମୁଁ ଚା ତୁ ଦେଖିଥା ଥରେ ଆସିଛୁ ମରିଗଲେ ଭଲ କଥା ଏଇଠି ମରିଗଲେ ପୁଣ୍ୟ ଜାଗା ମରିଗଲେ ତ ଭଲ ହେନ୍ତା ଆଉ ସେଥିପାଇଁ ଚା ସାଥିରେ ମୋର ତୁ ଦେଖିକି ଆସେ ଛୋଟ ଝିଅଟା ସେତେବେଳୁ ମୋର ଝିଅ ପୁଅ 3ଟା ପୁଅ 1 ଝିଅ 2ଟା ଏଇଟା ପୁରା ଲାଷ୍ଟ ସାନ ଝିଅଟା ଏଇଟା ତାକୁ ଧରି ଯାଉଛି ସେ ପିଲାଟେ ହେଇଛି ସବୁ 4-5 ମାସ ଖଣ୍ଡେ ତାକୁ ହେଇଛି ତାକୁ ଧରି ଯାଇଛୁ ବଦ୍ରୀନାଥ କେଦାରନାଥ ଗଲୁ ପାହାଡ଼ ଉଚ୍ଚା ଉଠିଲା କହିଲା କେତେ ପାହାଡ଼ ବୋଲି ସିଏ ତାଟା ଯାଇଛୁ ଯାଇକିରି କେଦାରନାଥଙ୍କର ଗୌରୀକୁଣ୍ଡ ପାଖରେ ବସ୍ ରହିଗଲା ବସ୍ ରହିକିନି ସକାଳୁ ସେଠୁ ଆମେ ଯିବୁ ବୋଲି ସବୁ ଘୋଡ଼ା ଗୋଟେ ପ୍ରାୟ 10-8 ଜଣ ହଜି ମୁଁ ଘୋଡ଼ାବାଲାକୁ କହିଲି ବୋଲି ତମେ ଏଇଠି ଆମର 10-8 ଜଣ ଆଦମୀ ଯିବେ ସବୁ ତାକୁ ହିନ୍ଦୀ ମତେ ଭଲ ଆସିଲା ଆଳୁ ତଳ ତାକୁ କହିକିରି କହିଲା ମୋର ଟିକେ କମ୍ ପଇସା ନେଲା ତାକୁ ଟିକେ ଅଧିକ ପଇସା ନେଲା ସେ ଘୋଡ଼ାରେ ଆମେ ମୋ ସ୍ତ୍ରୀର ମୋର ବସିଲୁ ସେ ଘୋଡ଼ାରେ ଚାଲି ଚାଲି ଗଲୁ ସେ ଘୋଡ଼ା ଗଲା ଯିନି ଉପରକୁ ଗଲୁ ହେରୁ ପୁରା ସେଠି ପୂଜାପୂଜି ଛାଡ଼ିଲୁ ପ୍ରାୟ ସନ୍ଧ୍ୟା 5ଟା ହେଇଗଲାଣି ବର୍ଷା ଆରମ୍ଭ ହେଇଗଲା ସେଠୁ ଘୋଡ଼ାରେ ଆଉଥରେ ପିଲାକୁ ଧରି ଆସିଥାନ୍ତୁ ଗଲାବେଳୁ ଚା ଫା ଖାଇକିରି ବାଟରେ ସବୁ ଥଣ୍ଡା ତ ପ୍ରବଳ ଯାଉଛୁ ଗୋଟେ ଲୋକଟେ ନିଆଁ ଜାଳିକିରି ବସିକି ପୁରା ଚାଦର ଢାଙ୍କି ଅଛି ପୁରା ତାରି ବାଟିଆ ଧାସୁଡ଼ା ବାହାରୁଛି କିନ୍ତୁ ତାକୁ ଦେହକୁ ସର୍ଚ୍ଚ କରିବି ସେ ଏମିତି ସବୁ ଦେଖିକିରି ବଡ଼ ମଜାରେ ସେ ଘୋଡ଼ାରେ ସବୁ ବସିକି ଗଲୁ ସେଠି ପୂଜା ବିଧି କଲୁ କରିକି ବର୍ଷା ଆରମ୍ଭ ହେଇଗଲା ମାନେ ପୂଜା କରିକି ରିଟର୍ନ କରୁଛନ୍ତି ରିଟର୍ନ କରିବା ଟାଇମ୍ ବେଳୁ ବର୍ଷା ଆରମ୍ଭ ହେଇଗଲା ବର୍ଷା ଆରମ୍ଭ ହେଲା ଯେ ପ୍ରାୟ ହାତେ ମାପରେ ପୁରା ବରଫ ଚାରିଆଡ଼େ ପଡ଼ିଗଲା ସବୁ ପାହାଡ଼ ବାଟ ଘାଟ ସବୁ ଚାରିଆଡ଼େ ପଡ଼ିଗଲା ଆଚ୍ଛା ଦେଖୁ ଦେଖୁ 7ଟା ରାତି ହେଲା ଆପଣ ଗୋଟେ ଜାଗାରେ ରହିଗଲେ ବୋଧେ ମନ୍ଦିର ପାଖରେ ଅଛୁ ମନ୍ଦିର ପାଖରେ ଅଛୁ ମନ୍ଦିର ଇଏରେ ଅଛନ୍ତି ଲୋକ କିଏ କୁଆଡ଼େ ସେଠି ପଳେଇ ଆସିଲେ ଯା ଚନ୍ଦ୍ରା ସେ ବର୍ଷା ଦେଖି କି ଆମର ଯୋଉ ଯାଇଥିଲେ 5-7-8 କିଏ କେମିତି ପଳେଇଲେଣି ଆମେ ରହିଲୁ ପଛୁ
ଆଉ ଅନ୍ଧାର ରାତିରେ କିଛି କାହାକୁ ଖୋଜିବାକୁ ନାହିଁ। ଆଉ ସେ ବର୍ଷା ହେଲା, ଉପାୟ କ'ଣ କରୁ? ଘୋଡ଼ାବାଲା ଅଛି, ଘୋଡ଼ାବାଲା ତାକୁ କହିଲୁ କିନ୍ ଯିବା, କ'ଣ କରିବା? କହିଲା ମୁଁ ପିଲାଟାକୁ ଧରି ତମେ ଆସ। ବର୍ଷା ହଉଛି ଚପ ଚପ ଝିପି ଝିପି। ବର୍ଷା ବନ୍ଦ ନାହିଁ। ଆମେ ପଚାରିଲୁ ସେଇଠି ଲୋକ, ବୋଲେ ଆଜ୍ଞା ଏରା ବର୍ଷା କେତେବେଳେ ବନ୍ଦ? କହିଲା ଆମେ ଏଇ ବର୍ଷା ବନ୍ଦ ବୋଲି କହିପାରିବିନି। ମାନେ ଏଇଟା ତୁଷାର ବର୍ଷା, ହଁ ବରଫ ବର୍ଷାଟା। ବର୍ଷା କ'ଣ ହେଲେ ସେଠି କ'ଣ ପାଣି କେତେବେଳେ ବର୍ଷା ହଉଛି? କିନ୍ତୁ ସାରା ସବୁବେଳେ ବର୍ଷା, ପାଣି କେତେବେଳେ ବର୍ଷା ଫୁଲ ପରି ପୁରା ଫେମ୍ପଣ ସ୍ନୋ ସ୍ପ୍ରେ ତ ତମେ ସ୍ନୋ ଦେଖିବ। ସ୍ପ୍ରେ ହେଲା ଭଳିଆ। ହଁ ରୂପାହାଳିଆ ପୁରା ଦାଉ ଦାଉ ଦିଶିବ, ଚାରିଆଡେ ପାହାଡ ଦାଉ ଦେଖିବ, ଝିକ୍ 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 ମାରୁଛି ଜମା। ସେ ପାହାଡ ଉପରୁ କିଞ୍ଜୁ କ'ଣ ପଚାରିଲି, କହିଲା ଭାଇ ଦେଖ, ସେ ହିନ୍ଦୀରେ ସବୁ କହିଲା। କହିଲା ଏମିତି 2 ଦିନ ନାହିଁ, 3 ଦିନ ନାହିଁ, 5 ଦିନ ନାହିଁ, କେତେ ଦିନ ବର୍ଷା କିଏ କହିପାରିନି, କେବେ ଛାଡିଛି କିଏ କହିପାରିନି। ତାର ସେମିତି ଠିକ ଗ୍ୟାରେଣ୍ଟି ନାହିଁ ଗୋଟେ ବର୍ଷା ଛାଡିଗଲି। ସେଥିପାଇଁ ରହିଗଲି, ଘର ଅଛନ୍ତି ରହିଯାଆନ୍ତୁ, ନହେଲେ ଯିବେ ଦେଖନ୍ତୁ। ଜଣେ ଲୋକାଲ ଉପାୟ କ'ଣ କରିବା? ଘୋଡ଼ାବାଲା ଅଛି ଧରିଯିବେ, ସିଏ କ'ଣ ରହିବ କି ଆମେ, ସିଏ ପଳେଇବ ସାଙ୍ଗା। କ'ଣ କରିବା? ଘୋଡ଼ାବାଲା ମୁଁ ତାକୁ କହିଲି, ସେ କହିଲା ମତେ ଝିଅଟାକୁ ଦିଅ, ମୁଁ ଧରି ଆମ ଝିଅକୁ ତାକୁ ଦେଲୁ, ଯେମିତି ସେ ଝିଅ କାନ୍ଦିକିରି ଆମ ପାଖକୁ ତାର ସିଏ ତା ପାଖରେ ରହିବାକୁ ନାରାଜ। ଛୋଟଟେ ଛୋଟଟା ହେଇ କାନ୍ଦି, ଏ ନା ଏ ବାବା ଏ ମମି, ସିଏ ଛଟପଟ ହେଇକି ଆଉ ତା ପାଖରେ ରହିଲା। କଷ୍ଟ ସେ ଧରି ତାକୁ ବାଡ଼ା ବାଡ଼ି କରି ଧରି ଆଗରେ ସିଏ ପଳେଇ ଆସିଲା। ଆମେ 2 ଜଣ ଆସିଲୁ। ଏପଟେ ମନ୍ଦାକିନୀ ନଦୀ ଚାଲିଛି, ଏପଟେ ପାହାଡ଼ଟା ଗୋଟା ହେଇଛି, ଯଦି ଖସିଗଲା ହାଡ଼ ମିଳିବନି। ପ୍ରାୟ ସେ କେତେ ଫୁଟ ଗାଢ଼ ନା କ'ଣ, ଉପରୁ ପ୍ରାୟ ମନେକର 100-500 ମିଟର ଓସାର ଦୁସିଲେ ତଳକୁ ମିଟର ଓସାର ଦୁସୁନି। ସେ ଏତେ ନଦୀ ତଳକୁ ପଳେଇଛି, ଏତେ ଗାଢ଼ା ଅଛି। ତାପରେ ଅନ୍ଧାର ବି ହେଇଥିବ, ରାତି ଅନ୍ଧାର ହେଇଗଲାଣି ପୁରା। ଆସିଲୁ ବୋଲି ପାହାଡ଼ ସାଇଡରେ ଆସେ ସିଏ ମୋ, ହଁ ସେଇଠୁ ଜୋତା ମୁଁ ହଳଦୀ ପିନ୍ଧି, ମୋ ସ୍ତ୍ରୀ ପିନ୍ଧିକି। ଜୋତା ଛାଡ଼ି ଦେଇଛନ୍ତି ତଳେ? ନାଇଁ ସିଏ ଜୋତା ନେଇନି, ମୁଁ ଜୋତା ନେଇନି। ବରଫ ପଡ଼ିବ, ଜୋତା ଟିକେ ଲଗେଇଲି ଟିକେ ଭଲ, ତାକୁ ଜୋତା ଦେଲି। ମୁଁ କ'ଣ କଲି, ଜୋତା ତାକୁ ଦେଇଦେଇକିରି ମୁଁ ଗୋଟେ ସେ ଜରି ପଡ଼ିଥିଲା, ଜରି ଯାଉ ଗଳେଇକିରି ବାହିଦେଲି। ବାହିଦେଲି, ସେ ଫୁଲ ବର ସବୁ ସାର ଖସିଲା। ମୁଁ 3-4 ଥର ଉଠି ପଡ଼ିଲି ପିଟି ହେଇକି। ଜରି ବିନ୍ଧି ବାନ୍ଧିଲି, ସରକିନା ଖସି ପଡ଼େ, 2 ପହଣ୍ଡ ଯାଇନି। ସେଇ ଡେଇଁରେ ଓ ଭାଇ ଫାଡ଼ ଫାଡ଼, ମୁଁ କ'ଣ ଫାଡ଼ ଫାଡ଼ ହଉଛ? 3-4 ଥର ପିଟି ହେଇ ପଡ଼ିଲି। ଭାଇ ମଜାକ ଆସେ, ଜରି ଫାଡ଼ି ଦଉ ହଁ ସେ ଜରିଟାକୁ ତାକୁ ଫିଟେଇ ଦେଲି, ନହେଲେ ତମେ ପଡ଼ିକିରି ପ୍ରାଣ ପଳେଇବ। ଆସ୍ତେ ଆସ୍ତେ ବୁଲି ଜରି ଆଉ ପଡ଼ିଗଲେ, ସେଥିପାଇଁ ଫାଡ଼ ଫାଡ଼ ହଉଛି। ତାକୁ ଜରି ଫରି କାଢିଦେଲି, ଆଉ ଥରେ ଦୋକାନ ଯାଇକିରି ସେ ଜୋତା 2ଟା କିଣିଲି, କିଣିକିରି ପିନ୍ଧିକିରି ତା ପାଇଁ କିଣିଦେଲି। ମୋ ଜୋତା ମୁଁ ପିନ୍ଧିଲି, ତାକୁ ଜୋତା ଦେଲି। ସେଇଠୁ ଆସ୍ତେ ଆସ୍ତେ ଚାଲି ଆସୁ, ଚାଲି ଅନ୍ଧାର ବୋଲି ପାହାଡ଼ ସାଇଡରେ ଚାଲି ଆସୁ। ସିଏ ଗୋଟେ ଖଣ୍ଡେ ବାଟ ଆସିବା ପରେ, ପ୍ରାୟ 2-3 କିଲୋମିଟର ଆସିବେ, ସିଏ ଆଉ ଆସିବା ପାଇଁ ନାରାଜ ହେଲା। ସେ ଥଣ୍ଡାକୁ ଶୀତକୁ ସେ ଆଉ ଚଳି ପାରିଲାନି। ସେସବୁ ତା ହାତକୁ ମୋ ହାତ ପକେଇକି ପୁରାଇ ଧରିଲି। ମୁଁ ମୋ ହାତ ଭିତରୁ ହାତ ଗଳା ଛନ୍ଦି ତାକୁ ଭିଡ଼ି ଆଣିଲି। ଆସିଲା ବେଳକୁ ପାଦ ଉଠୁଛି, ଗଲାବେଳୁ ମନ ତମେ 4-5 ଘଣ୍ଟା ନାଗିଥିବ ବୋଲେ, ତମେ ଆସିଲା ବେଳକୁ 2 ଘଣ୍ଟାରେ ପଳେଇ ଆସିବ, ଫୋର୍ସରେ ପଳେଇ ଆସିବ। ଉପରୁ ଘଡ଼ିକି ଆସିବ ତ ଫୋର୍ସରେ ପଳେଇ ଆସିବ। ଆସିବା ଫଳରେ ସେଇ ସାଇଡରେ ଆସିଲୁ, ଆସିକିରି ପୁରା ଗୌରୀକୁଣ୍ଡ ପାଖକୁ ପଳେଇ ଆସିଲୁ। ଯେମିତି ସବୁ ଓଦା, ବରଫରେ ସବୁ ତିନ୍ତିକିରି ସବୁ ଓଦା ହେଇକିରି ଅଛୁ। ଇଆଡ଼େ 3 ତାଲା ଉପରେ ରୁମ୍ ମିଳିଯାଇଛି ଗୌରୀକୁଣ୍ଡରେ। ରୁମ୍ ଭଡ଼ା ନେଇଛୁ, ସବୁ ରହିଲେ। ସେଇଟା ଆସିକି ତାକୁ ଏଇ ଗାଡ଼ି ଭିତରେ ସବୁ ଅଛି, ବେଗ ବଟା। ରୁମ୍ ସିନା ନେଇଯାଇଛୁ, ସେ ଗାଡ଼ି ଭିତରୁ ଆଉ ଲୁଗାପଟା ଆମେ କାଢ଼ି। ଗାଡ଼ି ଦୂରରେ ଅଛି, ଗାଡ଼ି ପାଖରେ ଥିଲା, କିନ୍ତୁ ପୋଲିସ ତାକୁ ସବୁ ଯୋଉ ବର୍ଷା ହେଲା ସବୁ ତାକୁ ସବୁ ନେଇକି ସବୁ ଅଲଗା ରଖିଦିଏ। ଏଇ ଗାଡ଼ି କୋଉଠି ହେଲା, ସେ ଅନ୍ଧାରେ ଆଉ ଆମେ ଜାଣିପାରିଲୁ। କେତେ ଖୋଜିଲି ମୁଁ, ଆଉ କି ଲୁଗାପଟା ବଦଳି କମରୁ ସେ ଉଧାରେ ଆଗା। ଆସ୍ତେ ଆସ୍ତେ ସେ ସେଇଠି ବସି ବସି, ଆଉ ଚାଲି ପାରିବାକୁ ଦାୟିତ୍ୱ ନାହିଁ, ସେମିତି ପୁରା ତାହେଲେ ସବୁ ବସି ବସି ସେ 3 ତାଲା ଘରକୁ ଗଲୁ। ଯାଇ ସେ ଘର ଭିତରେ ଆରାମରେ, ଖଦି ତ ନାହିଁ ବଦଳେ, ସେ ଓଦା ପିନ୍ଧିବ। ଜିନ୍ ଯାଇ ପହଞ୍ଚି ଯାଇଛୁ, ଖାଇବା ବ୍ୟବସ୍ଥା ଲୋକମାନେ बोले ओ भाई खाना खाएगा, बोले हाँ खाना खाएगा। ये सब बोली आमर 10-8 आदमी सब आसिक आगुरी पढ़ाई
आमा गाड़ी लेट रे आसिक आम अवस्था पड़गलु बोले आमर ये 10-8 दिन खाए मो स्त्री मु छोट झीटा कहला गोटे कौन खाया कह मो स्त्री कहला गोटे खाया बोली सब सी दब 20 जन कहले आम 3 जन आधार 4 जन आधार ले कहला कौन खाया बोली रोटी चावल सब कहला हो ठीक है मुझे कहला हाँ जहाँ इच्छा तुम खाए ताहा कहला फिर हम गोटे मिल्स पैसा दी मो स्त्री मु सब खाइलु झील टी सिनकम खाइला बेड शुआशुई कर सका आसिक घर गुंडे गाधे बाहरी यात्रा कर आसिक माने ठाकुर दयारू बरफ रू भी बंचिकी हाँ से बरफ से झील को सी जड़े पाछुड़ी देकर सी डाकिले सी नेलानी से पाछुड़ी कौन पाछुड़ी दे गोटे पाछोटे झीटा आमर पूरा बेहल आ तार से बरफ हुआ किसी ना ताकू पाछुड़ी देकी घोड़ा घोड़ी कर गुड़ेकी आनले गुड़े धरिकी पूरा धरी अधघंटा पंजे बस बसी गरम चाह तुंड दिहला सी चेता पाइला ठाकुर को डाकिले डाकी सी चादर देला भी नेलानी से चादर से लोग कहला ना ना छोट बालक है गोटे कथा मौसा आमर जो समस्ते आजिकल लिंग छोट छोट शिवंकर रखुचंद घरे तो बहुत जगह मु शुणी लिंग रखा कथा नुह आउ केते जन लोक माने बिक्री भी होची ऑनलाइन रे भी मिलुची लिंग गुड़ाक सेटा रखिले भलो ना भलो नहीं नहीं घरे किसी शिवलिंग रखा कथा नहीं आज्ञा नियम नहीं आज्ञा केते जगह शुणी कि माने लिंग रखिले कौन हुए तांकर गोटे एनर्जी क्रिएट हुए तार एनर्जीटा एते पावरफुल जे से मंदिर रे ही सब बेले रहे कौन पाई ना मंदिर रे आपण जेतळे जिवे तांग मस्तक ऊपर पानी सब बेले पड़े पानी पड़ते हेले सब बेले ठंडा करा जाए हला तो जदि घरे रहिबे तो आम घरे तो मस्तक रे सब बेले 24 घंटा पानी तो आमे दउने ना जहाँ देले पूजा समय रे 2 मिनिट कि 3 मिनिट 5 मिनिट जहाँ पूजा करिवे लिंग ऊपर जहाँ पकेबे तापर ताऊ पकेबेनी तो ताकू जदि रखिए बोले तार पावर टाकू माने कंट्रोल करी होबन माने ता एनर्जी टाकू मु एजा सुनथि सब लिंग रखिया कथा ने एटा भलो नहीं सिन मंदिर एटा भलो हम न रखियाटा ही भलो उचित आज्ञा सेति भाई आ ऊपर किसी रखिरी कोन हम गोटे कोन करि पारियो घर भीतर लिंगटे रखिया ता ऊपर हम कोन भगवान वाणी रखिदा ना हम कोन सिनी पाइया पाखरे सेमिति किछि ना जदि रखिबार अछि लिंग रखि माने भगवान को डाकियार अछि तांकर प्रतिमूर्ति रखि पारियो फोटो रखि पारियो मूर्ति रखि पारियो पूजा करि पारियो फोटो रखु ना भी घरे शिवंगर बेसी ने फोटो रखिले चलिबो हले सेमिति किछि नै मात्र लिंग रखिया कथा नै से जो हमर माने केते माने किछि लोक माने कोन डरी एबे जिनि मु ए जिंसटा जानछि लिंग रखिया कथा नै सेमिति केते जण भी डरे दै छन ना शिवंगर फोटो भी रखिबेनी फोटो रखि पारियो मु जति कि जहा मु सुनि समस्त फोटो रखि पारिबे मात्र तांगर लिंगटा को रखि की पूजा करिया कथा न हां न रखेटा ही भलो काई रखि आपण कोन कइरे काई रखिबे कोन दरकार किसी भी सिमिंदी के आपण को सिंदी के ताइथु किछि लाभवान कोन होचंदी ना कोन भगवान को स्वयं पाइए पाखरे रखि सिमिंदी किछि नै भक्ति रे आमे डाकी रखु जोडी ता उपयुक्त नै जे सुनले न रखेटा ही भल थरे एमदी मु थरे एमदी कोन होई छी हमरो एठी मंदिर जाईची सिद्धेश्वर मंदिर एले मु जाई की माने पूजा करली सब करली ब्राह्मण पूजारी थिले पूजारी जाई की पूजा करले एले जे मोर सब बेले पूजा करंती हमरो ए जगह रे लोकल रे जे मोर जे पूजा करंती से दिन से नथिले हेले मु कोन करली आउ जणे थिले सी कौन कले तांको टिके सुना जीवाटा कम तांको कोन कहबो बोले से जानि पाउना सुमुनी सी जे गले से मंदिर भीतर पूजा पूजा करले शिवंग ऊपर पानी पानी ढाइले सब करले पूजा करी सी सॉरी आपनकर पॉडकास्ट देखिबार फ्लो ब्रेक कर देली किछि इंपोर्टेंट कथा कहबार थिला दिस इज दीपक कुमार स्वाई एज ए होस्ट मु नुआर पॉडकास्ट चालू करिछि प्लीज आपनकर बहुत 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 सपोर्ट दरकार अच्छी मते
କାରଣ ଗୋଟେ ପଡ଼କାଷ୍ଟ ତିଆରି କରିବାକୁ ଗଲେ ବହୁତ ପରିଶ୍ରମ ଲାଗୁଛି। ତେଣୁ ଆପଣମାନେ ପ୍ରବଳ ମାତ୍ରାରେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏତେ ମାତ୍ରାରେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯେ ଆମେ ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ ନଲେଜ୍ ପର୍ସନର ଗେଷ୍ଟକୁ ଆମନ୍ତ୍ରିତ କରିପାରିବୁ ଆଣ୍ଡ ପଡ଼କାଷ୍ଟ ଟପ୍ ନଚ୍ ହେବ। ପ୍ଲିଜ୍ ସପୋର୍ଟ ଅସ୍, ଏନ୍ଜୟ ଦ ଶୋ ବାଉଣ୍ଡ ଟୁ ନୋ ୱିଥ୍ ଦୀପକ and enjoy yourself. Keep watching and stay with us. ମୋ ଜୀବନରେ ଆଜି ଯାଇ ମତେ କିଏ ଶିବ ମନ୍ଦିର ଭିତରୁ ଗର୍ଭରୁ କିଏ ଫୁଲ ଆଣିକି ମତେ ଦେଇନି ହେଲା। ହେଲେ ମୁଁ ବି ଏତେ ନଲେଜ ନାହିଁ ମୋର ସେ ସମୟରେ। ମୁଁ କଣ କଲି, ସିଏ ତାଙ୍କର ମନକୁ କଣ ଜୁଟିଲା କି କଣ ମୁଁ ଜାଣିନି, ସିଏ କଣ କରୁଛନ୍ତି ଗୋଟେ ଫୁଲଟା ଆଣିକି ମତେ ଦେଲେ ଆଉ କହିଲେ ଏଇଟା ନିଅ କାନରେ ଖୁଞ୍ଚ। ମୁଁ ବୋଲି ଜାଣିପାରିଲିନି, ମୁଁ ବୋଲି କାନରେ ଖୁଞ୍ଚିଦେଲି। ଖୁଞ୍ଚି ଦେଇକି ମୁଁ ଆସିଲି, ମୁଣ୍ଡିଆ ମାରିଲି, ଶିବଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକିରି ନାରାୟଣ ମନ୍ଦିରକୁ ଗଲି। ହେଲେ ମାଙ୍କୁ ବି ମୋର ପ୍ରିୟ। ମୁଁ ଗଲି ମନ୍ଦିର, ସେ ମାଙ୍କ ଗର୍ଭ ଭିତରେ ପଶିଲି। ଯାଇଥିଲେ ସବୁ ତ ମନ୍ଦିର ମୁଣ୍ଡିଆ ମାରିକି ଆସିବ। ସେଇଠି ଯାଇକି ଦୀପ ଲଗେଇଛି, ଦୀପ ଲଗେଇକିରି ଏମିତି ପୂଜା କରୁଛି। ପୂଜା କଲି, ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଜଷ୍ଟ ମନ୍ଦିର ଗର୍ଭରୁ ତାଙ୍କ ଦୁଆରରୁ ଜଷ୍ଟ ବାହାରକୁ ଆସିଛି, ମତେ ଫିଲ୍ ହେଲା ଯେ ମୋ କାନରୁ କିଏ ଗୋଟେ କଣ ଝିକିକି ଧରି ପଳେଇଲା। ସେ ଫୁଲଟା ଯୋଉ ଲଗେଇଥିଲି ସେ ଫୁଲଟା ଝିକିକି ଧରି ପଳେଇଲା। ହେଲେ ମତେ ଫାଷ୍ଟ ଫିଲ୍ ହେଲାନି ଯେ ଝିକିକି ନେଲା ବୋଲି, ମତେ ଫିଲ୍ ହେଲା କଣ କାନରୁ ଖସି ପଡିଲା ଆଉ ଏମିତି ଫିଲ୍ ହେଲା। ସେ ସମୟରେ କିଏ ନାହାନ୍ତି ମନ୍ଦିରରେ, ସେ ମା ଜଣେ ଥିଲେ, ସେ ପୂଜା କଲେ। ପୂଜା କରିକି ସେ ଜଷ୍ଟ ବାହାରକୁ ପଳେଇଲେ। ଏଠି ମୁଁ କଣ କରୁଛି, ମୁଣ୍ଡିଆ ଫୁଣ୍ଡିଆ ମାରିକିରି ମୋର ଟିକେ ସମୟ ଲେଟ୍ ହବ, ମୋ ମାଙ୍କ ପାଖରେ ବସିକିରି ମୁଁ ଆସିଛି ଏକୁଟିଆ। ରିଟର୍ନ କଲାବେଳେ ସେ ଗର୍ଭ ଜଷ୍ଟ ପାର ହେଇକିରି ମୁଁ ବାହାରକୁ ଆସୁଛି, କାନରୁ ଖସିଲା। ଖସି ମାନେ ମତେ ଫିଲ୍ ହେଲା ଯେ ଖସି ପଡିଲା ହେଲା। ତାପରେ ଯେତେବେଳେ ମୁଁ ଆଉଥରେ ଚାରିଆଡେ ଏମିତି ଖୋଜିଲି, ଫୁଲଟା କୁଆଡେ ଗଲା, କୋଉଠୁ କାନରୁ ଖସି ପଡିଲା, ଚାରିଆଡେ ବହୁତ ଜାଗା ଖୋଜିଲି ସେଠି, ଆଉ ସେଠି ମୁଁ ପାଇଲିନି। ମୁଁ କହିଲି ଫୁଲଟା ଗଲା କୁଆଡେ। ତାପରେ ଆଉଥରେ ମୁଁ ଭାବିଲି, ମୁଁ କହିଲି ଖସି ପଡିଲା ନା କିଏ ନେଇଗଲା। ଆଉଥରେ ମୁଁ ଫିଲ୍ କଲି ଯେ ମୋ ହାତ କଣ ବାଜିଲା ବେଳେ ଲାଗିଲା, କାନରେ ଟଚ୍ ହେଇକିରି ଗଲା। ତାପରେ ମୁଁ ସେ ମା ଯିଏ ପୂଜା କରନ୍ତି ମୋର, ସେ ତାଙ୍କୁ ଆସିଲା ପରେ ପଚାରିଲି, କହିଲି ମା ଆଉ ମୁଁ ଫୁଲଟା ସେ କାନରେ ଦେଇଥିଲି, ମୁଁ ଏମିତି ରିଟର୍ନ କଲା ବେଳେ ସେ କଣ କିଏ ଧରି ପଳେଇଲା ଫୁଲଟା, ମୁଁ ଖୋଜୁଛି ପାଉ। ଫିଲ୍ ହେଲା କଣ କି ମାଙ୍କର କଣ ମୋ ଉପରେ ରାଗ ଅଛି ନା କଣ, ଫୁଲଟାକୁ କଣ ଧରି ପଳେଇଲେ। ଆଉ ମନ୍ଦିର ଭିତରେ ତ ବାହାର ଶୈତାନ ଶକ୍ତି ତ ପଶିବନି। ମା ଏକା ଯାହା କରିଥିବେ ମାଙ୍କର ଲୀଳା। କାନରୁ ଫୁଲ ମୋର ଗାୟବ ହେଇଗଲା। ଫୁଲ ବି କେବେ ଲଗେଇବାର ନାହିଁ, କେବେ ମୁଁ ସେ ଗୋଟେ ଦେଇଛନ୍ତି, ଗୋଟେ ସେ ଭଗବାନ କେମିତି ଦେଲେ, ମୁଁ ଲଗେଇଲି ଇଏ କଲେ। ଆଉ ତାଙ୍କୁ ପଚାରିଲି, ମୁଁ କହିଲି ଆଉ ଫୁଲଟା ଏମିତି ଗାୟବ ହେଇଗଲା, ଆଉ କଣ ଅସୁବିଧା କି ନା, ସେ ଫୁଲ ତମେ କୋଉଠୁ ଆଣିଥିଲ। ତାପରେ କହିଲି ନାଇଁ ସେ ପୂଜାରୀ ମତେ ସେ ଗର୍ଭରୁ କାଢିକି ସେ ଫୁଲଟା ଦେଲେ। ନା ତମକୁ କିଏ କହିଲା ସେ ଗର୍ଭରୁ ଫୁଲ ନେବା ପାଇଁ। ଶିବଙ୍କ ଗର୍ଭରୁ କେବେ ହେଲେ ଫୁଲ କଢାଯାଏନି କି ଦିଆଯାଏନି। ତମେ ବାହାରୁ ଫୁଲ ପୂଜା କରିକି ନେଇବ, ସବୁ ମହାପ୍ରଭୁଙ୍କର ନବ, ନହେଲେ ତାଙ୍କର ଯଦି ଫୁଲଟା ଝଡିବ ତମେ ମୁଣ୍ଡିଆ ମାରିଲା ବେଳୁ, ସେଇଟା ତମେ ନେଇପାର ବୋଲି ତାଙ୍କେ ଦେଲେ ବୋଲି। ପାର୍ବତୀଙ୍କ ମଥାରୁ ନହେଲେ ଖସିଲା ନେଇପାର ହେଲା, ତମେ ନେଇପାର। ତାଙ୍କ ଲାଗିଥିବ ତମେ ସେଇଠୁ ଫୁଲଟା ଆଣିବନି। ମୁଁ କହିଲି ସେଇଟା ହେଇଥିବ ତ ଭଲ ହେଇଛି, ମା ତମର ନେଇଯାଇଛନ୍ତି, ତମର ଅଘଟଣ ବାଧା ବିଘ୍ନଟା କଟେଇ ଦେଲେ ସେମାନେ ମା, ସେଥିପାଇଁ ତୋ ଫୁଲଟା କାନରୁ ଧରି ପଳେଇଲେ। ତାପରେ ସେଇଠୁ ମୁଁ ମାଙ୍କୁ ଧନ୍ୟବାଦ କଲି, ମୁଣ୍ଡିଆ ମାରିଲି, ଯାହା ହଉ ମତେ ବଞ୍ଚେଇ ଦେଲ, ମୁଁ ତ ଅଜ୍ଞାନ, ମୁଁ ତ ଜାଣିନି ହେଲା। ସେ ପୂଜାରୀ ବି ସିଏ ଏତେ ଭଲ ପୂଜା ମାନେ ତାଙ୍କର ଜ୍ଞାନ ନାହିଁ ହେଲା। ସେ କଣ ତାଙ୍କ ମନରେ ଥିଲା କଣ ହେଲା, ସେ ଗୋଟେ ମିଳିବା କଥା ମିଳିଥିଲା, ଯିବା କଥା ସିଏ ଗଲା ଗୋଟେ ହେଲା। ତାପରେ ମୁଁ ବି ଆଉଥରେ ଭାବିଲି ସେ ସମୟରେ, ମୁଁ ଆଜି ଯାଇ ମୋର, ତମେ ବି ମୋର ପୁରା ନିଜର ପୂଜା କର ସବୁବେଳେ, ତମେ ତ ଆଜି ଯାଇ ମତେ କେବେ ଗର୍ଭରୁ ଦେଇନ ଫୁଲଟେ ହେଲା, ଆଉ ସିଏ କଣ ଆଜି ଦେଲେ। ତାପରେ ମୁଁ କହିଲି ସେ ଜାଣିନାହାନ୍ତି କଣ ହେଇଛି ଆଉ। ତାପରେ ସେଇଠି ମୁଣ୍ଡିଆ ମାରିଲି, ତାପରେ ମାଙ୍କ କୃପାରୁ ମୁଁ ସେଇଠି ମୁଣ୍ଡିଆ ମାରିକି ଆସିଲି। ସେ କଥା ମାନେ ଏବେ ମନେ ପଡିଲେ ଦେହ ଯାକ ପୁରା ରୁମ ଟାଙ୍କୁରି ଉଠୁଛି। ଏମିତି ହେଇଥିଲା ଘଟଣା। ହଉ ଛାଡ଼ନ୍ତୁ, ଏଇ କଥା ତ ଗଲା। ଆମର ଆକ୍ଚୁଆଲି ଯଦି ପୂଜା ଆମେ କରିବା, ନର୍ମାଲ ଲୋକ ଯେମିତି ପୂଜା କରିବା, ପୂଜା କରିବାର ମନ୍ଦିରରେ କଣ ସବୁ ନିୟମ ଅଛି, କେମିତି କଣ, ମାନେ ଆମେ ନର୍ମାଲ ଲୋକ ଯାଇକିରି ଲିଙ୍ଗକୁ ଛୁଇଁ ପାରିବା ନା ଛୁଇଁ ପାରିବାନି। କେତେ ଜାଗାରେ ଲିଙ୍ଗୁ ଯାଇ ଛୁଇଁକିରି ପୂଜା ବିଧି କରୁଛନ୍ତି।
ଆଉ ଆମର ଏଠି ସେମିତି ଲିଙ୍ଗକୁ ଛୁଇଁକିରି ଆମେ ଯାଇକିରି ସେ ଭିତରୁ ପୂଜା କରୁନୁ। ଆଜ୍ଞା ଆମେ ପୂଜାଳିକି ନେଇକି ଦେବା, ହୁଁ ପୂଜାଳି ନେଇକି ପୂଜା କରିବ। ଆଜ୍ଞା ଅନ୍ୟ କେତେ ଜାଗାରେ ଅଛି ବୋଲବମ୍ବ ବି ଆସୁଛନ୍ତି କରୁଛନ୍ତି, ସବୁ ଆସୁଛନ୍ତି, ପାଣି ଫାଣି ଲିଙ୍ଗ ଉପରେ ନାଇଁ, ଢାଳୁଛନ୍ତି ମୁଁ କରୁଛନ୍ତି। ଯାହା ଜାଣିଛି, ମୁଁ ଯେତିକି ନଲେଜ ଅଛି ଠାକୁରଙ୍କୁ ମୁଁ ଯେତିକି ପୂଜା କରୁଛି, ସମସ୍ତେ କୁହନ୍ତି ଲିଙ୍ଗକୁ ଛୁଇଁ ପାରିବେ, ମାତ୍ର ଆପଣ ଯେମିତି ପୂଜାରୀ ଭଳିଆ ସ୍ୱଚ୍ଛ ଅଛନ୍ତି କି ଫାଷ୍ଟ। ନାଇଁ ଶସ୍ୟ ସେମିତି ଆଉ ଗୋଟେ କଥା ଅଛି ଏଥିରେ, ଯଦି ସ୍ୱଚ୍ଛ ଅଛନ୍ତି ଦେନ୍ ପୂଜା କରିବେ। ବାହାରେ ଯୋଉ ଛୁଉଁଛନ୍ତି ସେତିକି ସ୍ୱଚ୍ଛ ରହିଲେ ଯାଇକି ଛୁଇଁଲେ ଭଲ। ଶସ୍ୟ କଣ ସମସ୍ତେ ଏବେ ଅନ୍ୟ ଜାଗା ନଗରୀ ହୁଁ ଲିଙ୍ଗକୁ ଯାଇ ସମସ୍ତେ ଛୁଉଁଛନ୍ତି ହୁଁ କରୁଛନ୍ତି ବୋଲି ତା ମାନେ କଣ ସମସ୍ତେ ସ୍ୱଚ୍ଛ ଅଛନ୍ତି କି? ନା ସେମିତି କିଛି ନାହିଁ। ହେଲେ ସ୍ୱଚ୍ଛ ଥିବା ଲୋକ ଛୁଉଁଛି, ହୁଁ ନଥିବା ଲୋକ ବି ଛୁଉଁଛି। ଛୁଉଁଛି ସେଇଠି ଗୋଟିଏ କାରଣ ଅଛି, ହୁଁ ଆମର ଦେବତାକୁ ଆଉଥରେ ହୁଁ ପଞ୍ଚାମୃତ ହେଇକି ସ୍ନାନ କରାହଉଛି। କେତେ ହଁ। ଜାଗାରେ ଏମିତି ଅଛି। ଆଚ୍ଛା ସବୁ ଲୋକ ଯିବେ, ହୁଁ ଛୁଇଁବେ, କରିବେ, ହୁଁ ଶିବଙ୍କର ଯାହା ନୀତିକାନ୍ତି ବି ପୂଜା କରିକି ତାଙ୍କ ସେରେ ନଡ଼ିଆ ବାଡ଼େଇକି ଆସୁଛନ୍ତି। ହୁଁ ଲିଙ୍ଗକୁ ପୁରା ଭିଡ଼ି ଧରିକି ଏଟା କରି ପୂଜା କରି ଆସୁଛନ୍ତି। କିନ୍ତୁ ସେଇଠି ଆମର କଞ୍ଚାମୃତ ହବ, ହୁଁ ବ୍ରାହ୍ମଣ ବସିବ, ହୁଁ ତାକୁ ସିଏ ମନ୍ତ୍ର ପଢିକିରି ସିଏ ଆଉଥରେ ହୁଁ। ହେଲେ ସବୁ ମନ୍ଦିରରେ ତ ସେଟା ନିୟମ ନାଇଁ, ତ ସେଇଟା ସବୁ ମନ୍ଦିରରେ ହେଇପାରିବନି, କୋଉ ମାନେ ମାନେ ତା ଅର୍ଥ ଆମେ କୋଉଠି ଛୁଇଁବା କେମିତି କଥା ନାହିଁ। ନାଇଁ, କୋଉଠି କେମିତି ଆମର ତ ଏଇଠି କିଏ କରିବାକୁ ନାହିଁ, କଞ୍ଚାମୃତ କରିବାକୁ ନାହିଁ, କିଛି ନାହିଁ। ସେଥିପାଇଁ ଶିବଙ୍କ ପାଖକୁ ଅନ୍ୟ ଲୋକ ଆଉ ଯିବାର ରୁଲ ଦିଆ ହେଇନି। ପୂଜାରୀ କିନ୍ତୁ ନବ, ପୂଜା କରିକିରି ଭକ୍ତ ମାନଙ୍କୁ ସିଏ ଆଣିକି ପୂଜା ଦବ, ପାଦକ ଫାଦକ ଯାହା ଜିନ୍ଦା କଥା ଦବ ନୀତିକାନ୍ତି କରିକି। ସେଟା ହିଁ ଠିକ ଠିକ ନିୟମ। ସ୍ତ୍ରୀ ଲୋକ ଛୁଇଁ ପାରିବେ ନା ନାଇଁ, ମାନେ ନାଇଁ, ସ୍ତ୍ରୀ ଲୋକର ନାଇଁ, Totally- ବୃଷଭ ସେପଟେ ଯିବାକୁ ତାଙ୍କର ଏତା ନାହିଁ। ମାନେ ନିୟମ ନାହିଁ। ଆଜିକାଲି ସିନା ପଳଉଛନ୍ତି କି ନା, ହୁଁ କିନ୍ତୁ ବୃଷଭ ସେପଟେ ଡେଇଁବା କଥା ନାହିଁ ସ୍ତ୍ରୀ ଲୋକ। ଆଚ୍ଛା, ଦୂରରୁ ହିଁ କରିବା କଥା। ବୃଷଭ ଏପଟେ ସିନା, ବୃଷଭ ସେପଟେ ଡେଇଁଯିବା କଥା। ଆଜ୍ଞା, ଆଉ ଗୋଟେ ଜିନିଷ, ଆମର ଯୋଉ ସ୍ତ୍ରୀ ଲୋକଙ୍କର ମାସିକ ପ୍ରୋବ୍ଲେମ ଟା ହୁଏ, ତ ସେଇ ସମୟରେ କେତେ ଦିନ ଯାଏ ପୂଜା କରିବେନି? ଘର କଥା ମୁଁ କହୁଛି, ମନ୍ଦିର ନାହିଁ, ଘରେ କେତେ ଦିନ ନ ପୂଜା କରିବାଟା ଠିକ? 7 ଦିନ। 7 ଦିନ ଯାଏ ପୂଜା ନାଇଁ, କରିବେନି, 7 ଦିନ ମାନେ କିଛି ଛୁଇଁବେନି, ନାଇଁ, 7 କିଛି ଦିନ। ନୀତିକାନ୍ତି କରିବେନି। ଆଚ୍ଛା, ଦେବତା ନୀତି 7 ଦିନ ପରେ ତାପରେ ଯାହା ପୂଜା କଲେ। 7 ଦିନ ପରେ ଯାହା କରିବେ। ମାଙ୍କ ମନ୍ଦିର ପୂଜା ସେଇ 7 ଦିନ। ସବୁ 7 ଦିନ 7 ପରେ ଦିନ। ଆଗେ ସେ ଦେବତା ସ୍ଥାନକୁ ଯାହା ଯାଇପାରିବେ କି କରିପାରିବେ, କି ଦେବତା ନୀତି କରିପାରିବେ, ଆଜ୍ଞା। ଘରେ ପୂଜା ବିଧି କରିବେ, ଯାହା କରିବେ 7 ଦିନ ପରେ ଆଗେ। ଆଚ୍ଛା, କିନ୍ତୁ 7 ଦିନ ନହେଲା ଆଗେ କିଛି କରିବାର ତାଙ୍କର ନିୟମ ନିୟମ ନାହିଁ। ତ ଆପଣ ମତେ ଅଫ୍ କ୍ୟାମେରାରେ ଥରେ କହୁଥିଲେ ଆପଣଙ୍କର ଯୋଉ ଗୋଟେ ଥର ସାପ କାମୁଡି ଦେଇଥିଲା ନା କଣ ହେଇଥିଲା? ସାପ କାମୁଡି ନଥିଲା ଯେ, ହଁ ବିଲର କାମ ଲାଗିଛି ଆଜ୍ଞା ଏବେ 2 ବର୍ଷ ତଳେ। ଆଜ୍ଞା ବିଲକୁ ଯାଇ କାମ କରି 2ଟା ମୂଲିଆ ଯାଇଛନ୍ତି, ହୁଁ ମୁଁ ଯାଇଛି, କାମ ହଉଛି। ହୁଁ କାମ ହେଲେ ସେ କାମ କରିବା ଭିତରେ ସେ ଭିତରେ ଗୋଟେ ଛୋଟ ସାପଟେ, ହୁଁ ଗୋଟେ ଆଙ୍ଗୁଠି ରୋଟ ହବନି ହୁଁ ନାଗ ସାପଟା, କିନ୍ତୁ ନାଗ ସାପ ତାଙ୍କେ କହିଛନ୍ତି ସିନା, ମୁଁ ସେମିତି ଧାରଣା ନାହିଁ ପାଣି ଭିତରେ ନାଗ ସାପଟା ଥିବ ବୋଲି। ହୁଁ ସେ କୋଡ଼ିରେ ହାଣିଲ ଭୁଙ୍ଗି ନାହିଁ ବାହାରି ପଡ଼ିଲା, ସେ ଭିତରେ ପଶିଗଲା। ସେ ଅଳିଆ ସବୁ ଘାସ ବଳଦା ଅଛି, ପଶିଗଲା, କହିଲା ସାପ ଅଛି, ଆମେ ଆଉ କାମ କରୁନୁ। ଆଚ୍ଛା ମୁଁ ନାଇଁରେ, ପାଣି ଭଳିଆ କଣ ଥିବ, ସାପ ଅଛି ବୋଲି କାମ କଣ ଛାଡ଼ିଦେବ କିରି? କେମିତି ହବ କାମ ଆଉ? ସେମାନେ କହିଲେ ନା, ସାପ ତ ଅଛି, ଆମେ କାମ କରୁନୁ, ତୁ ବିଲରେ ପଳଉ। ମୁଁ ତାହେଲେ ମୁଁ ଆଡ଼େଇଲେ ସିଏ ଏ ଘାସରୁ ସେ ଘାସକୁ ପଳାଇ ନେଇକି, ଆଉ ଫେଣ ଫେଣ ଟେକି ନାହିଁ, କିଛି ନାହିଁ। ପିଲା ସାପଟା, ଛୋଟ ପିଲା ସାପଟା ଏମିତି ଖଣ୍ଡେ ବାଟ ଆଉ ଟିକେ ତାଙ୍କେ ହାଣାହାଣି କଲେ। ମୁଁ ତାକୁ ଉଡ଼େଇ ଉଡ଼େଇ ନେବାର ଏମିତି ବୋଲି ଆଉ ଯିବନି, ବାହାରିବନି। ଟିକେ ଭଲେଇ ତାକୁ ଟିକେ ମୁଁ ଟିକେ ଡରକୁରି ତାକୁ ଟିକେ ଆଡ଼ାଆଡ଼ି କରି ପାଣି ମାଣି ଟିକେ ଚକଚକ କଲେ ପଳେଇ ଟିକେ, ମୁଁ ନାହିଁ ଆକୁ ଟିକେ ଭଲେଇ ବାଡ଼ି ମାରିଦେଲି। ବାଡ଼ି ବାଜିଗଲା ଯେମିତି ନାଗ ସାପ ସିଏ ବାଜିଲେ କୋଉ ଛାଡ଼ୁଛି, କ୍ଷେତ୍ରୀୟ ପିଲା ସିଏ। ଆଚ୍ଛା ଶୁଁ ଗାଡ଼ି ସାନି କାଢ଼ି ଆଣୁନୁ, ପୁରା ଜଭର ଫେଣ ଗାଡ଼ି ଠିଆ ହେଲା। ଓହୋ ସେ ଘାସ ଉପରେ ସେମାନେ ଟେକି ଦେଖ ନେଇକି ମତେ ଖାଲି ଶୁଣିଲା, ପ୍ରାୟ ହଳିଲା। ମହାପ୍ରଭୁ କାହିଁ ପାଣି ଭିତରେ ଅଛନ୍ତି ଆସିକିରି, ଆମର କାମ କେମିତି ହବ, ତମର ଭୋଗ କେମିତି ଅଛି, କାମ କେମିତି ହବ ଏଟା କରୁଛ ବିଲ କାମ? କାମ। ହଁ, ତମ ଦିଏ ବି ଫେରେ ବାଡ଼ି ବାଜିଲା, ତମ ଦିଏ ଆଉ ଛାଡ଼ିଲେ ମତେ ତ ଅନେଇ ରହିଲୁଣି ପୁରା। କହୁଛନ୍ତି ସମୟ ପଡ଼ିଲେ କ୍ୟାମେରା ଅଛି ତାର, ଏଟା ହେଇଯିବ ବୋଲି। ମୁଁ ଏରା ସବୁ ଶୁଣିଛି ଟିକେ, ମାନେ ତା ଆଖିରେ କ୍ୟାମେରା ଅଛି, କୁହନ୍ତି ଆଗ କାଳ ଲୋକ। ସବୁ ଏମିତି ହବ, ତମେ କେତେବେଳେ ହେଲେ ମତେ ତମେ ଆଘାତ କରିବ, କଣ କରିବ? ଏଇଠି ମନ୍ଦିର ପାଖରେ ସେମିତି ମନ୍ଦିରକୁ ଲାଗିକି, ବେଢାକୁ ଲାଗିକି ଫେରେ ଆମ ବିଲ। ଏ ମନ୍ଦିରକୁ ମୁଁ ସବୁବେଳେ ଆସି, ତମ ଦେହରେ ବାଡ଼ି ବାଜିଲାଣି,
ତମନି ଆଉ ମୁଁ ମହାପୁରୁ ଛାଡିବାର ନାହିଁ ଆଉ ତ ଫେଣ ଗାଡି ଯାହା ଖର୍ଚ୍ଚ କାଢ ଗୋଟେ ବାଡି ଧରିଥିଲି ତାକୁ ବାଡେଇ ପିଟିକି ମାରିଦେଲି ଓହୋ ସେଟା ଅଜ୍ଞାତ ବଶତଃ ଆପଣଙ୍କର ଆଉ କରିବା ଉପାୟ କିଛି ନାହିଁ ବାଜିଗଲା ସିଏ ବାଜିକି ମତେ ଅନେଇ ଖାଲି ଶୁଙ୍କାଉଛି ମାନେ ମୋର ଦେଖି ଟିକେ ଭୟ ହେଲା ସିନା ମୁଁ ଲାଭ ଛାଡ଼ିଲା ଆଉ ହବନି ତାକୁ ବାଡ଼େଇ ମାରିଦେଲି ସେ ବିଲରେ ଗୋଟେ କୁଣେରେ ନେଇକି ତାକୁ ଗାତ ଖୋଳି ସେ ମନ୍ଦିର ସାଇଡ୍ ତଳକୁ ଆଗା ସେ କାନ୍ଥ ପାଖୁଆ ଗୋଟେ ଗାତ ଖୋଳିକି ପୋତିଦେଲେ ତାକୁ ପୋତିଦେଲି ଓହୋ ପୋତିଦେଇ ସେଇଠୁ ଆସିଲୁ ସବୁ କାମ ଫାମ ସାରିକି କାମ ଯେମିତି ରୁଆ ଫୁଆ ହେଇଗଲା ସେ ବିଲକୁ ଯାଇ ରୁଆ ସବୁ ଆରମ୍ଭ ହେଇକି ରୁଆ ରୁଇ ଯେମିତି ସରିଗଲା ତା ବାସି ଦିନ ସେଇଠୁ ମୋ ଗୋଡ଼ ଫୁଲିକିରି ଆସ୍ତେ ଆସ୍ତେ ପୁରା ତା ହେଲା ମାନେ କିଛି ସାପ କାମୁଡିନି ମତେ ସାପ ଫାପ କିଛି କାମୁଡିନି ଆଚ୍ଛା କଣ ଏମିତି ହେଲା କଣ ଏମିତି ହେଇକି ଗୋଡ଼ ଏମିତି ଆସ୍ତେ ଆସ୍ତେ ଚାରିଆଡ଼େ ଦେଖେଇକି କଣ କାମୁଡି ଏମିତି ହେଇକି ଯାଇଥିଲି ମାମୁଁ ଘର ଗାଁ ମାମୁଁ ମରିଲେ ସେ ଟାଇମରେ ମାମୁଁ ମରିବାରୁ ମାମୁଁ ଘର ଗାଁ ଯାଇଥିଲି ମାମୁଁ ଘର ଗାଁରେ ସେ ଗୁଟଟି କଣ ଚୋବେଇଲା ପି ରାତିରେ ନାଇଲାଟି ବିନ୍ଧିଲା ପିଠି ନାଇଲାଟି ସେ ଶଳା ଔଷଧ ଫୋଷ ଦେଲା ଖାଇଦେଲି ଭଲ ହେଲା ସେଇଠୁ ସେ ଗୋଡ଼ ସିମିଆ ଗଲାଠୁ ଫୁଲିକିରି ଅଛି ଆଉ ଟିକେ ଭଲ ସେଇଠୁ ଫୁଲା ଆରମ୍ଭ ହେଇଗଲା ପ୍ରାୟ ଆସିକିରି ଆଉ ଜଣ ବାହାରେ ସାପ ମନ୍ତ୍ର ବାହାରେ ସିଏ ଦେଖିଲି ସିଏ ଔଷଧ ଫୋଷ ଦେଲା ଇଆଡ଼େ ଗଲି ସୁମୁଣ୍ଡଳ ଗଲି ବି ସି ଡାକ୍ତର ପାଖରେ ତାକୁ ସିଏ ଦେଖେଇଲି ସେଇଠୁ ମେଡ଼ିସିନ ଗୋଟେ ଆଣିକି ଖାଇଲି ଚାରିରୁ ଖାଇ ସେ କମିଲାନି ଆଉ କେତେ ଦିନ ଗଲା ସେ ଗୋଡ଼ ଏମିତି ଫୁଲିକି ରହିଲା ଆସ୍ତେ ଆସ୍ତେ ଜର୍ଜ ହେଲା ହେଲା ଗୋଟେ ଦିନ କି ମୁଣ୍ଡକୁ ମୋର ଛୁଇଁଲା ରାତିରେ ମୁଁ କହିଲି ଗରମ ପାଣି ଟିକେ କରବା ଗରମ ପାଣି ଟିକେ କଲେ ମୁଁ ଗୋଟେ ଟିକେ ଆଇରାସ ଟିକେ ମାରିକି ସେକ ମାରିଦେବି ସେ ଗରମ ପାଣି କରିଲେ କରି ଆଣିଦେଲେ ମୋତେ ମୁଁ ଆଇରାସ ଟିକେ ଘଷା ଘଷି କରି ତାକୁ ପାଣି ସେକ ମାରିଦେଲି ରାତି ଭିତରେ ସିଏ ଗୋଟେ ମାନେ 8ଟା 9ଟା ବେଳକୁ ମାରିଦେଲି ନା 11ଟା 12ଟା ବେଳକୁ ସେ ଗୋଡ଼ରେ ପୁରା ଏଡ଼େ ଫୋଟ ଖାଇ ପୁରା ଗୋଡ଼ଟା ପୁରା ଜଭର ଫୁଲିଗଲା ପୁରା ମୋର ଆଗରେ ବେଶୀ ଅଣାୟିତ ହେଇଗଲା ଅଧିକ ରିଆକ୍ସନ କରିଗଲା କଣ କରିବା କିନ୍ ନେବା କୋଉଠି ବ୍ରହ୍ମପୁର ନେଲେ ତାଙ୍କ ସୁଚନ୍ଦରା ଏଇଟା ପଇସା ପତ୍ର ସିନି ପାଖରେ ବେଶୀ ନାହିଁ ସେ ରୁଆ ରୁଇ ଟାଇମ୍ ପଇସା ସବୁ ସରିଯାଇଛି କଣ କରିବା ମୁଁ ଯାହାହେଲେ ବ୍ରହ୍ମପୁର ଯାଉଥିଲି 15-20 ହଜାର ଧରିଲେ ତ ଯିବା କଣ କରିବା ବର୍ତ୍ତମାନ ତ କିଛି ନାହିଁ ସାନ ଝିଅ କହିଲା ମୋ ପାଖରେ 5,000 ନନା ସାନ ଝିଅ ଥିଲା ଯେତେବେଳେ କହିଲା ମୋ ପାଖରେ ନନା 5,000 ଅଛି ଧର ଏମିତି ହେଇକିରି ମୁଁ ଗଲି ଆଉ ଜଣ ମାଗିଲି ସେମିତି କହିଲା ପଇସା ନା ଆଇଲି ଏବେର ଘଟଣା ବୋଧେ 2-3 ହଁ 2 ବର୍ଷ ହେଲା ଜଣେ ଆମର ସେଇଠି ଅଙ୍ଗନାବାଡ଼ିର ଜଣେ କର୍ମୀ ଅଛି ସିଏ ତାକୁ ଡକା ହେଲା ଏମିତି ହେଇଛି ଗୋଡ଼ ଯା ଦେଖେ କଣ କରିବା ତାକୁ ଡକା ହେଲା ସେ କହିଲା ହଉ ଫୋନ୍ କରିବା 108 ଫୋନ୍ କରିବା କରିକି ବ୍ରହ୍ମପୁର ପଳେଇବା ମୁଁ ଏବେ ଆଉ ରାତିରେ କରୁନ ବେଶୀ ରାତି ହେଲାଣି କହିଲା ସିଏ କହିଲା ହଉ ନହେଲେ ସକାଳୁ କରିକିରି ଖାଇଥିଲି ସିଏ କହିଲା ମୁଁ ପଇସା ନା କହିଲା କେତେ ପଇସା ଦରକାର ସେ ଅମର ସାହୁ କଣରୁ କହିଲା କେତେ ପଇସା ଦରକାର ସିଏ 15-20 ହଜାର ବଞ୍ଚି ଦେଲା ସେ ପଇସା ଧରିଲୁ ଅଟୋ ଫେରେ ଗଲୁ ଆଉ 108କୁ ଡାକିନୁ ଅଟୋ କରିକି ବାନ୍ଧିବାରୁ ବ୍ରହ୍ମପୁର ଡାଇରେକ୍ଟ ପଳେଇବୁ ମାନେ ଅମରେଶ୍ୱରଙ୍କର ହିଁ କରୁଣା କାହିଁକି ଦେଖନ୍ତୁ ଆପଣ ସାପଟାକୁ ମାରିଦେଲେ ଯେ ସେଟା ମାରିବାର ନଥିଲା ଭୁଲ ହେଇଗଲା ଆପଣଙ୍କର ସେଥିପାଇଁ ତାଙ୍କର ରାଗ ଅଭିଶାପରେ ଆପଣଙ୍କର ଗୋଡ଼ ଖରାପ ହେଲା ତାପରେ ସିଏ ହିଁ ଆପଣଙ୍କର କଷ୍ଟଟା ଫିଲ୍ କରିପାରିଥିବେ ତାପରେ ଆଉ ଆପଣଙ୍କର ପଇସା ବି ଯୋଗାଡ଼ ସିଏ ବି କଲେ ସବୁ ସିଏ ତାଙ୍କର ନୀଳା ସବୁ ଆମ ହାତରେ କିଛି ନାହିଁ ସେ ଭଗବାନଙ୍କ ସବୁ ତାଙ୍କ ଇଚ୍ଛା ତାପରେ ଦେଖୁଛନ୍ତି ଆପଣ ପୂଜା ବି କରୁଛନ୍ତି ନା ତାଙ୍କର ଏମିତି ହେଇକିରି ବ୍ରହ୍ମପୁର ଯାଇ ଜଏନ୍ ହେଇ ସେ ସାଙ୍ଗେ ସାଙ୍ଗେ ଜଏନ୍ କରି ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ହସ୍ପିଟାଲ ଜଏନ୍ ହେଇକିରି ସାଙ୍ଗେ ସାଙ୍ଗେ ସିଏ କଟାକଟି ଯେମିତି କରିବା କଥା କରିକି ସେଟିଂ କରିକି ସିଏ ନେଇଗଲା ଏଇଟା କ'ଣ କି ରୋଗ ବୋଲା କହିଲା ସିଏ କ'ଣ ସେଲାଇଟ୍ କହିଲା କ'ଣ କହିଲା ଏବେ ଗୋଟେ ଏଇଟା ନୂଆ ରୋଗ ବାହାରିଛି ଏମିତି ଗୋଡ଼ କେତେ ନମ୍ବର ହେଲାଣି ଆମ ଗାଁର ସେମିତି 2-3 ନମ୍ବର ଏମିତି ହେଲାଣି ତାଙ୍କର ପ୍ରାୟ 3-4 ବର୍ଷ ହେଲାଣି ତାଙ୍କର ଶୁକୁନି ଭଲ ହଉନାହାନ୍ତି ମାନେ ସେ ସାପ କାମୁଡ଼ା ନାହିଁ ସାପ କାମୁଡ଼ା ନାହିଁ ସେ ମାତ୍ର ଆପଣ ସାପ ମାରିଲା ପରେ ସେ ଜିନିଷଟା ହେଇଛି ବିଲରୁ ଆସିବା ପରେ ସେ ଜିନିଷ ଆରମ୍ଭ ହେଇଛି ଆପଣ ଭାବିଲେ ସାପ କାମୁଡ଼ା ହେଲେ ସାପ ଔଷଧ କରୁଛନ୍ତି ଭଲ ହଉନି ଆଉ ନାଇଁ ସାପ କାମୁଡ଼ା ମାମୁଁ ଘରୁ ଯାଇଥିଲି ଯୋଉଠି କ'ଣ ଚୋବେଇ ଥିଲା ଟିକେ କ'ଣ ଚୋବେଇ ଥିଲା କ'ଣ ନାହିଁ ରାତିରେ ଶୋଇଥିଲି କ'ଣ ଚୋବେଇ ଥିଲା କ'ଣ ନାହିଁ ମୁଁ ଜାଣିନି ସେଠି ବିନ୍ଧା ବିନ୍ଧି ହେଲା ପ୍ରାୟ ଏଇ ଗଣ୍ଠି ନଳା ଗୋଟେ କ'ଣ ଚୋବେଇଲା ବିନା ହେଲା ଯେମିତି ଲାଗିଲା ଦେଇ ସେଇଠି କ'ଣ କାମୁଡ଼ି ଦେଲା କି କ'ଣ ସେଥିପାଇଁ ସାପ କାମୁଡ଼ା ଔଷଧ ଆଣି ସେଇଥିପାଇଁ କ'ଣ ବିଷ ବିଷାକ୍ତ କ'ଣ ଜନ୍ତୁ ଚୋବେଇ ଦିଅ କାଳେ ଯାଇ ଗଦ ଫଦ ଆଣିକି ସବୁ ତାକୁ ଲଗା ହେଲା
मेडिसिन भी कराला गदसी कहला कहला नाଇଁ କିଛି ତମର ବିଷାକ୍ତ କିଛି ନାହିଁ ସିଏ ଚୁମ୍ବ ଫମ୍ବ କରି ତାକୁ ଦେଖିଲା କହିଲା ବିଷାକ୍ତ କିଛି ନାହିଁ କିନ୍ତୁ କହୁଛ ତ ଔଷଧ ନିଅ ବୋଳ ଗୋଟେ ଦିନ ସିଏ ଔଷଧ ଦେଲା ତାକୁ ଦିନ ଦିନ ଲଗେଇଲୁ ହେଲେ ମଧ୍ୟ କମିଲାନି ବ୍ରହ୍ମପୁର ଯାଇକି ପଡିଲେ ସିଏ କଟାକଟି କରି ସେଟିଂ କରିକି ସେଇଠୁ ଆସିକି ପ୍ରାୟ ବର୍ଷ ସେଇଠୁ ପ୍ରାୟ ସେଠି କେତେ ଟଙ୍କା ଲକ୍ଷ ଟଙ୍କା 1.5 ଲକ୍ଷ କ'ଣ ସରିଲା ସରିବା ଫଳରେ ଆଉ ପଇସା ଶିଖଲା ଆଉ କେତେ ଦିନ ରୁହନ୍ତି କହିଲା ଆଉ ଆମ ଘରେ କହିଲେ ତମେ ଭଲ ଟିକେ ଭଲ ହୁଅ ଆସ ମୋର ପଇସା କିଏ ଦବ ଆମର ତ ସେମିତି ଇନକମ୍ କିଛି ନାହିଁ ଆମର ଭୁବନେଶ୍ୱର ଯିବା କଥା ଆମର ସେମିତି ଇନକମ୍ କିଛି ନାହିଁ ପଇସା ହେଲେ ଆମେ ଏଠି ବସିକିରି ଏତେ ଟଙ୍କା ସାରିଲେ ତ ବାକି ହେଇଯିବ ସୁଝିବ ମୁଁ ତ ଏମିତି ପଡ଼ିଲି ପଇସାଟା କୁଆଡ଼େ ଆସିବନି ମନ୍ଦିର ପାଖକୁ ଆଇଲେ ଆମେ ଚଳିବାର ମନ୍ଦିରରୁ ତ ମୁଁ ଯାଇପାରୁନି କି 5 ପଇସା କୁଆଡ଼େ ଆସିବାର ନାହିଁ ଆଉ ଏ ଚଳିବ କେମିତି ଘର ବାକି କରିଦେଲେ ସୁଝିବ ମୋ ମୁଣ୍ଡକୁ ଏଟା ଛୁଇଁଲା ମୁଁ କହିଲି ଅମର ସାହେବ ତମେ ରଖ କି ମାର କି ଯାହା ମୁଁ ନାହିଁ ମୁଁ ସେ ଡକ୍ଟରକୁ କହିଲି ମୁଁ କହିଲି ଆଜ୍ଞା ମୋତେ ଡିସଚାର୍ଜ କରିଦେବେ ମୁଁ ପଳେଇବି ମୁଁ ଗାଁରେ ରହିକି ତାକୁ ଦେଖା ଦେଖି ସେ କହିଲା ଦେଖ ତମ ଇଚ୍ଛା ତମେ ଏମିତି ରହିଗଲେ ନହେଲେ ଯିବ ମୁଁ ନାହିଁ ମୁଁ ଆଜ୍ଞା ମୁଁ ପଳେଇବି ଯାହା ସରି ଆପଣଙ୍କର ପଡ଼କାଷ୍ଟ ଦେଖିବାର ଫ୍ଲୋ ବ୍ରେକ୍ କରିଦେଲି କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ଦିସ୍ ଇଜ୍ ଦୀପକ କୁମାର ସ୍ୱାଇଁ ଏଜ୍ ଏ ହୋଷ୍ଟ ମୁଁ ନୂଆରେ ପଡ଼କାଷ୍ଟ ଚାଲୁ କରିଛି ପ୍ଲିଜ୍ ଆପଣଙ୍କର ବହୁତ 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 ସପୋର୍ଟ ଦରକାର ଅଛି ମୋତେ କାରଣ ଗୋଟେ ପଡ଼କାଷ୍ଟ ତିଆରି କରିବାକୁ ଗଲେ ବହୁତ ପରିଶ୍ରମ ଲାଗୁଛି ତେଣୁ ଆପଣମାନେ ପ୍ରବଳ ମାତ୍ରାରେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏତେ ମାତ୍ରାରେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯେ ଆମେ ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ ନଲେଜ୍ ପର୍ସନର ଗେଷ୍ଟକୁ ଆମନ୍ତ୍ରିତ କରିପାରିବୁ ଆଣ୍ଡ ପଡ଼କାଷ୍ଟ ଟପ୍ ନଚ୍ ହେବ ପ୍ଲିଜ୍ ସପୋର୍ଟ ଅସ୍ ଏନ୍ଜୟ ଦ ଶୋ ବାଉଣ୍ଡ ଟୁ ନୋ ୱିଥ୍ ଦୀପକ ଆଣ୍ଡ ଏନ୍ଜୟ ୟୋର ସେଲ୍ଫ କିପ୍ ୱାଚିଂ ଆଣ୍ଡ ଷ୍ଟେ ୱିଥ୍ ଅସ୍ ରହିଲେ କ'ଣ ମାଗଣା ହେଇଯାଉଛି ବେଡ଼ ଭଡ଼ା ଖାଇବା ପିଇବା ବ୍ରହ୍ମପୁର ରହିଲେ ଅପରଜାତୀୟ ପଇସା ଖର୍ଚ୍ଚ ହେଉଛି ନାଇଁ ମୁଁ ଗାଁକୁ ପଳେଇ କହିଲା ହଉ ଯାଆନ୍ତୁ ତମେ ମାସେ କି 15 ଦିନ ଯାହା ଆସିବା କଥା ଆସିକି ଦେଖେଇ କରିବ ଏମିତି ହେଇ ବରଷେ ପଞ୍ଜାଉ ଭଲ ହେଲାନି ଏଇଠି ଆସିକି ଦେଖିବାର ସେ ମେଡ଼ିକାଲ ଏ ମେଡ଼ିକାଲ ଏମିତି ସବୁ ଦେଖେଇକିରି ଆଉ ବେଡେଜ କରି କୋଉଠୁ କୋଉଠୁ ଏମିତି ଆସିବାର ସବୁ ଜାଗା ପ୍ରାୟ ଦେଖେଇଛନ୍ତି ହଁ ହେଇ ବର୍ଷେ ପରେ ଏବେ ଭଲ ହେଲା ଠାକୁରଙ୍କ ଦୟାରୁ ତାପରେ ଆସ୍ତେ ଆସ୍ତେ କମିଗଲା ବର୍ଷ ଭିତରେ ପୁରା ଏବେ ଚାଲୁଛି ଭଲ ହେଇକି ପୁରା ଅଛି ଆଚ୍ଛା ମୁଁ ଆଜ୍ଞା କାହିଁ ମୁଁ ଆଉ ଏବେ ଗୋଡ଼ରେ ଫୁଲି ଯାଉଛି ବେଶୀ ଚାଲିବ ସେ ସମୟରେ ଆପଣ ପୁଅ ବି କୁହନ୍ତି ଆପଣ ଯେତେବେଳେ ମନ୍ଦିର ଯାଇପାରୁନଥିଲେ ମୁଁ ଫାଷ୍ଟ ଆପଣଙ୍କ ପୁଅ ସହିତ ଫାଷ୍ଟ ଭେଟ ହେଇଥିଲି ଆମର ଥିଲେ ତମେ ହେଲେ ସେ ସମୟରେ ସିଏ ନିଜେ ସିଏ ବି ଚାକିରି କରୁଥିଲେ ଚାକିରି ଛାଡ଼ିକି ଆସିଲେ ଆପଣଙ୍କ ସେବାରେ ଟିକେ ଲାଗିଲେ ତାପରେ ମନ୍ଦିର ସେବା କରନ୍ତି ତାପରେ ସେ ନିଜେ ମୋତେ କୁହନ୍ତି ମୁଁ ସେବାରେ କାହିଁ ଲାଗିଛି ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି ଯେ ମୋ ବାପା କେମିତି ଭଲ ହେଇଯାଆନ୍ତୁ ଆଉ ମୁଁ ପଚାରେ କ'ଣ ହେଇଛି ନା ଏମିତି ଗୋଡ଼ ଖରାପ ଅଛି ଠାକୁରଙ୍କ ଦୟାରୁ ମୁଁ ଏବେ ଟିକେ ସେବା କରୁଛି ଠାକୁରଙ୍କୁ ଆଉ ସେଇଥିପାଇଁ ମୋତେ ବି ଫିଲ୍ ହେଉଛି ତାଙ୍କର ଗୋଡ଼ଟା ଟିକେ ଇମ୍ପ୍ରୁଭମେଣ୍ଟ ହେଇ ହେଇ ଆସୁଛି ଆଉ ସେଇ ସମୟରେ ଏମିତି କହୁଥିଲେ ତାପରେ ତ ସେ ପୂଜାବିଧି କରନ୍ତି ଆପଣଙ୍କ ପାଇଁ ହଁ ଯାହା ସେ ଜାଣୁ ନ ଜାଣୁ ବୋଲି କିନି କାମ ତୁଲ ନହେଲେ କାଉ କେତେ କହିକିରି କାଉ କହିବା ତୁ ଆସିକି ରହିଲୁ ରହିକି କେମିତି ହେଲେ ଯାଇକି ମହାପ୍ରଭୁ ବାହାରେ କାମ ଚଳା ତୁ ପିଲା ଲୋକ ସେ ଯାହା ଜାଣିଛି ଯାହା ଜିନି ହଉ କିନି ହଉ ଓମ୍ ନମ ଶିବାୟ କହି ପୂଜା କରି ତୁ ଏଦା କରି ଆସେ କରେ ନାଇଁ ସେ ଭଲ ପୂଜା କରନ୍ତି ହଁ ସିଏ ସେମିତି ମୋବାଇଲ ଫୋବାଇଲ ଦେଖି ପଢିଛି ତ ପଢା ପିଲା ଆଜି କ'ଣ ଅଛି ବହି ଆଜିକାଲି ସବୁ ମିଳୁଛି ସିଏ ଟିକେ ସବୁ ଦେଖା ଦେଖି କରି ସିଏ ସେମିତି ପୂଜାପୂଜି କରିକିରି ଆସିକି ଚଳେଇ ନେଲା କୃପାରୁ ଭଲରେ ଚାଲିଛି ଯାହା ହବ ଦେଖିବା କ'ଣ ହଉଛି ଆଚ୍ଛା ହଉ ହଉ ଆଜି ଏତିକିରେ ସମାପ୍ତ କରିବା ହଁ ବହୁତ ସମୟ ହେଲା ଆଜ୍ଞା ଆଜି କେମିତି କ'ଣ ଲାଗିଲା ଆଉ ଆପଣ ଟିକେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆଉ ଏତିକିରେ ଆମେ ସମାପ୍ତ କରିବା ଓମ୍ ନମୋ ପାର୍ବତେ ପତେ ହର ହର ମହାଦେବ ओम नम पार्वते हर हर महादेव ओम नमः शिवाय।